नमस्कार महापंचायत एक स्वतंत्र अध्याय को स्वागत करुच्छी मु शांतिभूषण एबे आमे आसी पहुँचीछु कटक गोपालपुर जो विश्वस्तरीय बस स्टाण्ड करने सरकार 2012 निष्पत्ति नहीं एथिपाई चिन्हट होता 42 एकर जमी जो जगार आम अच्छु से जगार ही बस स्टाण्ड या 2018 जून मसरे एठी भीति पड़ा भूमि पूजन होता चारिपट जाक आप देखिपे पचेरी या चारोटी टाँग खर्च होर्तमान कितु स्थित यह बस स्टाण हे कि ना ता सरकार स्पष्ट करना बर सरकार कहते खाननगर में नुआ बस टर्मिनाल हम एवं सेठी आरंभ हो जाए प्रस्तुति एटी बस स्टाण हम ना आपात तो यह स्थिर हो किंतु बड़ कथा हूँ यह बीजेडी भितर घमासान आरंभ बीजेडी नेता भितर तू तू मेमे आरंभ हो जाए देवाशीष सामंतराय और कटक सांसद भर्तुआरी महताब भितर ये तू तू मेमे आरंभ हो भर्तुआरी बाबू कहते खाननगर जो बस स्टाण हम ता गुगुल मैप को देखी करास्तव स्थित को अनुधान करें प्रसंग को नहीं आलोचना करने आम सही रही अतिथि विधायक रे कंग्रेस विधायक मोहम्मद मुकीम मो डाण पटे बस पाखे अच्छा प्रदीप बेहरा जे पूर्वतन कॉर्पोरेटर यही अंचल कॉर्पोरेटर एवं तांको पाखुक रहिबे प्रफुल्ल साहू खाननगर पूजा कमिटर जे संपादक एवं तांको पाखुक अच्छा विजय बाबू अच्छा दिलीप बाबू अच्छा दिलीप मल्लिक अच्छा बीजेपी नेता बीजेपी मुखपात्र अच्छा आम गोटे चेयर खाली रखीछू जोठी प्रभात विश्वाल जे पूर्वतन विधायक सी आमको कथा देते आसी बसवे से आम गोटे चेयर खाली रखीछू सी आसवे आम आशा रखीछु जेहेतु शासक दल रही वर्तमान सुधा पहुँची ना बाध्य आम कार्यक्रम को टे विब कर आम आशा कर शासक दल पक्षर बसवे और लोकंर जो प्रश्न अच्छी से प्रश्नर उत्तर देवे ये लोक निसाब करेंगे जो प्रकृत यही अंचल सरकार जो निष्पत्ति 2012 से निष्पत्ति कहीं बदलला दिल्ली दौलताबाद जो तुगलकी निष्पत्ति कटक से हम ना तो एठी गोपालपुर खाननगर जाए पुणी खाननगर गोपालपुर को आसवाप से परिस्थिति उपजीवन एमती प्रश्न लोकों मन अच्छी तो निष्पत्ति सरकार कहीं परिवर्तन कले आज आम आलोचना महापंचायत लोके निष्पत्ति ने प्रथम आम आलोचना आरंभ करने चाहिए मोहम्मद मुकीम आपण पाखु जेहेतु आपण पूरा जानते जे पूरा परिस्थिति कौन थी एटी कहीं सरकार निष्पत्ति नहीं कहीं निष्पत्ति बदलें प्रथम आपड़ कहतु ये जगार आम अच्छा जगह केते उपयोगी विश्वस्तरीय बस स्टाण एवं खाननगर कहीं उपयोगी नुहे देखु सरकार जिते प्रथम हाई लेवल कमिटी मीटिंग हला सेठी निष्पत्ति निया जेहेतु बादामबाड़ी कंजेसन हो रेलवे लाइन अच्छी जो बस सबू जावास कर सी कम्फर्टेबली जाइपरबनी से जगह बहुत छोट हो जो से माने चिंता कले जगह खोजा आरंभ कले बस स्टाण आम सिफ्ट करूँ नराजर को बस स्टाण नापी प्रथम निष्पत्ति से जगह लोकेट कराइला परवर्त अवस्था गोपालपुर जगह जिते अभेलेबुल है 42 एकर जगह तो से माने एक उच्चस्तरीय कमिटी आसिले तदारख कले निष्पत्ति नेले जे ना गोपालपुर जगटा आमको सुइटेबुल हम नेशनल हाईवे कड़े अच्छी नेशनल हाईवे कड़े अच्छी एवं गोपालपुर रे ही जदि गोटे विश्वस्तरीय कि भल बस स्टाण या जाए तो गमनागमन सुविधा रोम बादामबाड़ी बस स्टाणटा को सिटी बस स्टाण्रे रूप दे कि आम नराज में गोटे छोटिया बस स्टाण या जोटा कि सेपटू गाड़ी जावास कर ये निष्पत्ति होटी लैंड एक्विजिशन स्टार्ट होता जमी अधिकरण है ता भितरे जहाँ वर्तमान पर्दाफाश हो अनुमान करा जे सरकार जो 42 एकर 600 केते डेसिमिल जगह अच्छी बोली लोकेट करले से खाता देखिले तापरे फिजिकल पोजिशन होगा आसिले से बोधे मत लगुच सरकार या लुचाक चेषा कर सम्मुख से जिन आसी ना ये कौन गोटे भूल ठीक हो सरकार गड़बड़ अच्छी जो निष्पत्ति पुणे आउ थे पुनर्विचार करी से पुणी बैक करने चेषा कले खाननगर को खाननगर निष्पत्ति कहीं सी निष्पत्ति तरबरी एवं से निष्पत्ति जनसाधारण को सामिल कराइनी ओपिनियन शुणाई ना जो गोटे अंचल किसी डिसमेंटलिंग हम भंगाभुंगी हम साधारण से लोकों पंचायत आम कथा हो गए आलोचना हुए परवर्त अवस्था या जाए ये गणतंत्र पद्धति कार्यक्रम होगा कथा कि हठात सरकार पुणी बादामबाड़ी निष्पत्ति कले जो निष्पत्ति को निजे डिस्ट्रिक्ट एडमिनिस्ट्रेशन
ଚିଠି ମାଧ୍ୟମରେ ଲେଖିକି ଦେଇଥିଲା ଏଠି ସମ୍ଭବ ନୁହେଁ ବସ୍ ଷ୍ଟାଣ୍ଡ ହେବା ପାଇଁ, ବସ୍ ଷ୍ଟାଣ୍ଡ ସିଫ୍ଟ କରାଯାଉ ସେଇ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉଇଥ୍ ଷ୍ଟେଟ୍ ଆଡମିନିଷ୍ଟ୍ରେସନ କିପରି ଭାବରେ କଲେ, ଏବଂ ମୁଖ୍ୟମନ୍ତ୍ରୀ ନିଜେ 1912 ମିନିଟ୍ସରେ ଡିସ୍କସନ୍ କରିଛନ୍ତି ଏବଂ ପ୍ରୋଗ୍ରେସ୍ ଅଫ୍ ବସ୍ ଷ୍ଟାଣ୍ଡ ଦେଖିଛନ୍ତି ଏବଂ ସିଫ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏବଂ ନିଷ୍ପତ୍ତି ନେଲା ପରେ କୋର୍ଟକୁ ମଧ୍ୟ ଜଣେଇଛନ୍ତି ଯେ ଜଣେ ଭଦ୍ର ବ୍ୟକ୍ତି ଯିଏ ଅର୍ଗାନାଇଜେସନ୍ ଗୋଟେ କେସ୍ କରିଥିଲେ, କାମ ପ୍ରୋଗ୍ରେସ୍ ଅଛି ବୋଲି ସେମାନେ ମଧ୍ୟ ସରକାର ମଧ୍ୟ ଲେଖିକି ଜଣେଇଲେ। ଯୋଡ଼ି ହୋଇଛନ୍ତି ପ୍ରଭାତ ବାବୁ, ଯୋଡ଼ି ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ମୁଁ ପ୍ରଥମେ କହୁଥିଲି ଯେ ଆମ ସହିତ ସେ ଯୋଡ଼ି ହେବେ, ଯାହା ହଉ ଯୋଡ଼ି ହୋଇଛନ୍ତି ଆସିକି। ପ୍ରଭାତ ବାବୁ ଆପଣଙ୍କୁ ସ୍ୱାଗତ କରୁଛି, ଯେହେତୁ ଆପଣ ଟିକେ ବିଳମ୍ବରେ ପହଞ୍ଚିଲେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଥିଲୁ। ଗୋଟେ କଥା ପ୍ରଭାତ ବାବୁ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ଦିଲ୍ଲୀପ ଆଗ କହିଲେ, ମୁକିମ ବାବୁ କହିଲେ ଯେ ନିଷ୍ପତ୍ତି କାହିଁକି ବଦଳିଲା, ପ୍ରକୃତ ନିଷ୍ପତ୍ତି ବଦଳିଛି ନା ଏଇଠି ପ୍ରକୃତ ହେବ ବୋଲି କିଛି ଆଶା ଅଛି ଆପଣ? ଆମେ ଦେଖୁଛୁ ଚାରିପଟ ଯାକ ପାଚେରୀ ହୋଇଯାଇଛି, 4 କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ ହୋଇଥିଲା। ହାଇକୋର୍ଟରେ ବି ସରକାର କହିଛନ୍ତି ଯେ ଏଠି କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଯାଇଛି, ଏ କଥା କହିଛନ୍ତି 2018 କହିଛନ୍ତି, ତ ଏ ଭିତରେ 2019 କହିଛନ୍ତି, ତ ଏ ଭିତରେ ଗୋଟିଏ ବର୍ଷ ଭିତରେ ନିଷ୍ପତ୍ତି ପରିବର୍ତ୍ତନ କାରଣ କ'ଣ? ନିଷ୍ପତ୍ତିରେ ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ମୁଁ ଏଠି ଗୋପାଳପୁରରେ ବସ୍ ଷ୍ଟାଣ୍ଡ ହେବ ବୋଲି ଯେତେବେଳେ ବିଧାୟକ ଥିବା ସମୟରେ, କଟକ ସଦର ବିଧାୟକ ଥିବା ସମୟରେ ଏ ନିଷ୍ପତ୍ତି, ସେତେବେଳେ ମଧ୍ୟ ଆମେ ବାଦାମବାଡ଼ି କଞ୍ଜେଷ୍ଟେଡ୍ ହେଉଛି, ଇଣ୍ଟର ଷ୍ଟେଟ୍ ବସ୍ଗୁଡ଼ିକ ମଧ୍ୟ ଭିତରକୁ ଯିବା ପାଇଁ ସମସ୍ୟା ଉପୁଜୁଛି। ଏ କଥାକୁ ଲକ୍ଷ୍ୟ ରଖି ଗୋଟିଏ ବସ୍ଷ୍ଟାଣ୍ଡଟିଏ, ଗୋଟିଏ ଭଲ ବସ୍ଷ୍ଟାଣ୍ଡଟିଏ ହେବ, ଗୋପାଳପୁରରେ ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ହେବ ବୋଲି ବିଧାୟକ ଥିବା ସମୟରେ ଗୋଟିଏ ବିଧାନସଭାରେ ପ୍ରଶ୍ନୋତ୍ତର ମାଧ୍ୟମରେ ମଧ୍ୟ ଯେଉଁ ଲେଖିଥିଲି, ତାପରେ ସରକାର ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଇ ସେତେବେଳର ଟ୍ରାନ୍ସପୋର୍ଟ ମିନିଷ୍ଟର ମଧ୍ୟ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ସେହି ଅନୁଯାୟୀ 23 ଏକର ଜାଗା, 23.9 ସମଥିଙ୍ଗ ଆରାଉଣ୍ଡ 24 ଏକର ଜାଗା ତା ପରେ ପରେ ଏଠି ନିଆଗଲା, ଏବଂ ନିଆଯାଇ ବସ୍ ଷ୍ଟାଣ୍ଡର ରୂପରେଖ ବୋଧେ 2018 ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମାନ୍ୟବର ସେତେବେଳର ମନ୍ତ୍ରୀ ଟ୍ରାନ୍ସପୋର୍ଟ ମିନିଷ୍ଟର ଭୂମି ପୂଜା କଥା କହୁଛନ୍ତି, ଭୂମି ପୂଜା କରିଥିଲେ ଜୁନ୍ ମାସରେ, ଏଠି ଫଳ କଲା ଆମେ ଦେଖି ଆସିଲୁ, ଆପଣଙ୍କ ନାମ ଅଛି କରିଥିଲେ, ମୁଁ ଯଦିଓ ସେତେବେଳେ ଆସିନଥିଲି କିନ୍ତୁ ସେତେବେଳେ ନଥିଲି ବିଧାୟକ, କିନ୍ତୁ ସେ ପ୍ରକାର ଗୋଟେ ପ୍ରସ୍ତାବ ଥିଲା ତାକୁ, ଯାହା ହଉ ବର୍ତ୍ତମାନର ଯିଏ ବିଧାୟକ ଥିଲେ ସେ ସମୟରେ ଏଠି ଆସି ଶିଳାନ୍ୟାସ କରାଯାଇଥିଲା। ତାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣ ଯେଉଁ କଥା କହୁଛନ୍ତି, ସମସ୍ତଙ୍କ ଅବଗତି ନିମନ୍ତେ ଜଣେଇ ଦେଉଛି, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏ ପ୍ରକାର ଅବସ୍ଥାରେ ଥିଲା, ସେଠି ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ଯେଉଁ ଜନସଂଖ୍ୟା ବଢ଼ୁଛି ଯେତେବେଳେ ସେଠି ବସ୍, ଯେତେବେଳେ ବାହାର ରାଜ୍ୟର ବସ୍ ଗୁଡ଼ିକ ଭିତରକୁ ଯାଇପାରୁନି ବିଭିନ୍ନ ସମୟରେ ଯାହା ଯେଉଁ ବସ୍ ଆସିବା କଥା, ଯେଉଁଥିପାଇଁ ସେତେବେଳକୁ ଲକ୍ଷ୍ୟ କରାଯାଏ ଆଉ ଗୋଟିଏ ବସ୍ ଷ୍ଟାଣ୍ଡର ରୂପରେଖ ନେବ। ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ମଧ୍ୟ ବିଭିନ୍ନ ସମୟରେ ଆମେ ପ୍ଲାନିଂ କରିଥିଲୁ କିଭଳି ଭାବରେ ବସ୍ ଷ୍ଟାଣ୍ଡର ଆହୁରି କିଭଳି ଭାବରେ ବସ୍ ଷ୍ଟାଣ୍ଡର ଉନ୍ନତିକରଣ କରାଯିବ, ଯେଉଁ ଆମେ ଆଲୋଚନା ଆଗକୁ କରିବା, ମୂଳ କଥା ହେଉଛି ଗୋପାଳପୁର ହେବ ନା ନାହିଁ? ନାଇଁ, ଗୋପାଳପୁରରେ ତ ପ୍ରସ୍ତାବିତ ପ୍ରକଳ୍ପ ଚାଲିଛି, ଏବେ ସୁଦ୍ଧା ବୋଧେ ମୋର ଭାବୁଛି 65-66 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ସରିଛି, 300 ମିଟର କାର୍ଯ୍ୟକ୍ରମ ବାକି ଅଛି, ଗୋଟେ ମନ୍ଦିରଟିଏ ରହିଛି, ଏଇଟା ଯେହେତୁ ପୁରୁଣା ଜାଗା ସମସ୍ତେ ଜାଣିଛନ୍ତି, ଗୋଟେ ମନ୍ଦିରଟିଏ ରହିଛି, ଏଇଠି ହବ ଭାବୁଛି, ଏଇଠି ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ କୌଣସି ବିଭିନ୍ନ ସିଟିରେ ଆପଣ ଦେଖିବେ ଯେ ଗୋଟିଏ ବସ୍ ଷ୍ଟାଣ୍ଡ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସେଟା ରୂପରେଖ ନେଇଛି, ସେଠି ଏତେ ବସ୍ ଆସୁଥିଲା ଖାନଗର, ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ ଗୋପାଳପୁର ହିଁ ହବ ନା? ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ ଯେଉଁଟା କରାଯାଇଛି, ସିଟି ଭିତରେ ଆପଣ ଦେଖନ୍ତୁ ଯେତେ ସିଟି ଅଛି, ଖାଲି ଆମ ଅଦର ଷ୍ଟେଟ୍ସରେ, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବଡ଼ ବଡ଼ ସିଟି ଗୁଡ଼ିକରେ, ସେଠି ସେଇଭଳି ବିଭିନ୍ନ ସିଟିରେ ହେଡ଼କ୍ୱାର୍ଟର ଗୁଡ଼ିକରେ ଦେଖିବେ ଗୋଟେ ଭଲ ଭଲ ବସ୍ ଷ୍ଟାଣ୍ଡ ଅଛି। ସେମିତି କଟକ ସହରରେ ବାଦାମବାଡ଼ି ଗୋଟେ ୱାର୍ଲ୍ଡ ବସ୍ ଷ୍ଟାଣ୍ଡ, ସେଠି ମଧ୍ୟ ଚିନ୍ତା କରାଯାଇଛି ଗୋଟେ ଭଲ ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ ହେବ, ଏବଂ ତାହାରି ଗୋଟେ ରହିଛି ଗୋପାଳପୁରରେ ଯେଉଁ ପ୍ରସ୍ତାବିତ ଅଛି, ଏଠି ସେଇଭଳି ଭାବରେ ବିଭିନ୍ନ ରାଜ୍ୟରୁ ବସ୍ ଆସିବ, ଅନ୍ୟାନ୍ୟ ରାଜ୍ୟରୁ ବସ୍ ଆସି ଅନ୍ତତଃ ଏଠି ବସ୍ ରହିବ, ଏ ପ୍ରକାର ଗୋଟେ ପ୍ଲାନିଂ କରାଯାଇଛି। ତାହେଲେ ଏଠି ହବ, ସେଠି ବି ହବ? ସେଠି ତ ଅଛି, ହବାକୁ ହବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଇସାରିଲେଣି, ସେ କାର୍ଯ୍ୟକ୍ରମ ସେଠି ତ ହବ, ଖାନଗରରେ ନେତାଜୀଙ୍କ ନାଁରେ ନାମିତ ହବ, ନେତାଜୀଙ୍କ ଏଠି ଯେଉଁଟା ଥିଲା ଏଠି ବି ହବ, ଏଠି ଅଛି, ତ ଚାଲିଛି କାର୍ଯ୍ୟ ଚାଲିଛି। ପ୍ରଦୀପ ବାବୁ, ଏବଂ ଆପଣ ମନେ କିଛି ଦ୍ୱନ୍ଦ୍ୱ, ମୁଁ ଆସିବି ଆପଣଙ୍କୁ, ଆପଣ ମନେ କିଛି ଦ୍ୱନ୍ଦ୍ୱ ଅଛି କି? ଏବେ ପ୍ରଭାତ ବାବୁ କହିସାରିଲା ପରେ ଆମେ ଯାହା ଶୁଣୁଥିଲୁ ସରକାରଙ୍କ ତରଫରୁ ଯେ ଗୋପାଳପୁରଟାକୁ ନେଇକି ଅନିଶ୍ଚିତତା ଥିଲା, ଖାନଗରରେ ହିଁ ହବ ନେତାଜୀ ନାଁରେ, ଏବେ ପ୍ରଭାତ ବାବୁ ତ କହୁଛନ୍ତି ଏଠି ବି ହବ, ତାହେଲେ ଦ୍ୱନ୍ଦ୍ୱ କିଛି ନାହିଁ? ଦ୍ୱନ୍ଦ୍ୱ ଆଜ୍ଞା କହିବାକୁ ଗଲେ ଦ୍ୱନ୍ଦ୍ୱ ଆରମ୍ଭରୁ ହେଇଛି, ଏଠି କଥା ଉଠୁଛି, ଏଠି ଲୋକଙ୍କର ସମସ୍ୟା, କଟକିଆଙ୍କର ସମସ୍ୟା। 2012 ତତ୍କାଳୀନ
जी थिले रमेश माझी मंत्री थिले एवं से समय आपणकर एस एन गिरीश थिले जिलापाल थिले एवं आपणकर रवि नंद थिले कटक महानगर कमिशनर थिले से समय से माने बस रि गोटे रहणी जगह खोजुले जो जगह कि आपणकर एबे लिंक रोड रे से जो पेट्रोल पंप करे रखिंट जगह खोजा को आसी से माने इलेक्ट्रिक ऑफिस रे खोजिले जाए गोपालपुर इलेक्ट्रिक ऑफिस रे एवं से माने से समय रे जगह न पाइबारु सेतेबेले मु कॉर्पोरेट रे थिले एवं लोकों पाखरे कथा उठिला जगह कोठी अछि सरकार भी जानि नथले ए जगहटा होची राज्य सरकार कर बेली अच्छा स्थानीय लोक भी जानि नथले ए जगहटा राज्य सरकार कर बेली किंतु ए जगहटा रेलवाई तार खुंटी पुती दखल करथिला आमे जेतेबेले लोकंकर जीवा आसीबा पय रास्ता कथा उठिला लोकल लोकंकर समस्या कथा उठिला सेतेबेले लोक जानि जे ए जगह होची पूर्त विभाग रो एवं जगतसिंहपुर डिविजन रो तेणु सेतेबेले आमे आनी एठी देखैलु एवं मंत्री जी थिले मंत्री महोदय मान्यवर मंत्री महोदय मध्ये कन्विन्स हेले एठी जगह देखिले मुंडली रे जगह देखिले एवं कहिले नाही एटा जेहेतु जातीय राजपथ ठारु मात्र 200 मीटर दूर रे अछि 20 किलोमीटर दूर को जीवा को प्रयोजन उठुनी तेणु गोपालपुर रे ये तो चिन्हटा प्रसंग मुख्यमंत्री को अध्यक्षता जो बैठक बसतिला डिसेंबर मास 2012 रे सेठी निष्पत्ति हेतिला जे एठी हबो ता पूर्वरु मान्यवर विधायक कालंदी बेहरा से समय प्रोसेसिंग भितर जाइले आम मानू मुख्यमंत्री पाक जाइए मुख्यमंत्री दाबी उपस्थापन करते पत्र अनुसार मुख्यमंत्री सेठी बैठक डाकि कन्फरेन्स हल्रे सेठिकार निष्पत्ति अनुजाई मुख्यमंत्री कहले तुरंत गोपालपुर करा ठीक अच्छे गोपालपुर जो हबार जो निष्पत्ति एवं आपको लगुच परिवर्तन हो सरकार खाननगर करने जो निष्पत्ति नहीं नेताजी नाँ से ना एटी हम से हम दुटा जगह हम आज्ञा नीतिर पर एटी निष्पत्तिर परिवर्तन होउछि ए पर्यंत केही भी स्पष्ट भाव रे कहि पारनाथि कोन हबो काहेकि मु एकथा कहउछि गत मार्च मासरे किछि उच्च स्तरीय अध्यक्ष ऑफिसर माने आसिले एवं से जागा को चिन्हट कले खानर जो जागा को तापर आम मनरे संदेह आसिला तत्कालीन जे थिले से समय रे हमर सचिव प्रिंसिपल सेक्रेटरी ट्रांसपोर्ट से आसिले जून मासरे आसिले से जगह को जाई देखिले से जगह को देखिला पर मीटिंग कले कहले खाननगर जगह अनुपयुक्त माने गोपालपुर उपयुक्त नहीं परबो नहीं एवं से पूर्णी तांको सहित मधुसूदन पाड़ी आसिले प्रिंसिपल सेक्रेटरी तांको सहित अरुण बोथरा आसिले तांको सहित ललित मोहन दास आसिले जे कि आपणकर पुलिस हाउसिंग कॉर्पोरेशन रो जिलापाल चैनी बाबू मध्ये आसिले यो 2020 जून मास कथा गत 20 मास 20 जून मास रो घटना सेतबेले कहिथिले सचिव जे ए जगह उजु उपयुक्त आसिले सचिव अनुध्यान कले एवं सेटी प्रश्न उठिला किछि सरकारी बाबू मापचुपरे भूल करिसेंती अच्छा से मापचुप भूल प्रसंग आसीबी मापचुप भूल प्रसंग आसीबी एबे किंतु आपण माने द्वंद अछि कोठी हबो निश्चय आज्ञा द्वंद दिलीप बाबू दिलीप बाबू ठीक ठिया के कोंदु जे प्रभात बाबू जहा कहिले जे किछि द्वंद वर्तमान नाही गोपालपुर हबो खाननगर भी हबो द्वंद स्पष्ट भाबर देखा दउछ मुखली गोटे कथा कहया पई चाहे जे आमे स्कूल रे पढिला बळे इतिहास बय रे पढितिलु जे भारत वर्षरे गोटे मोगल शासन थला सेथरे सम्राट मोहम्मद बिन तुगलक एवं सीए तांको राजधानी को दिल्ली रु दौलताबाद फुर दौलताबाद रु दिल्ली एमती बारंबार परिवर्तन करथिले आज आम स्वचक्षुरे देखुचु जे एठी आमर जो शासन चलछि तुगलकी शासन चलछि एवं बादामबाड़ी थिला बस स्टैंड एवं गोटे भलो अंतरराज्य स्तर रो बादाम बस स्टैंड हबो एवं ताहा मध्य बाहर नुहे यही म्युनिसिपल कॉर्पोरेशन भितर गोपालपुर हबो उपयुक्त जगह 42 एकर अधिक जगह सरकारी जगह ये क्या उच्छेद करने को पड़े नहीं कि कौन सी प्रकार विशृंखला भी नहीं कथा को लेकर ना कटकवासी जो जो पुराणा जगह थी ये नुआ जोटी आसला कहार भी अभियोग ना तापर सात वर्ष बीतला एवं 4 कोटी रु ऊर्ध टा ये खर्च होगा एवं मु कहिबा पई चाहे पुणी परवर्ती समय रे पुणी गोटा नुआ कथा हटात आसिला जे पुणी कटक को फेरबो बस स्टैंड जे खाननगर को ये सही भली अवस्था एठी आज्ञा एठी बहुत आलोचना होची एठी प्रदीप बाबू आलोचना करचंती मुकिम भाई तार माननीय विधायक सब कथा को उल्लेख करचंती प्रभात बाबू तांको कथा कहिचंती मु एठी खाली कहिबा पई चाहे किए कलेक्टर थिला किए ट्रांसपोर्ट मिनिस्टर थिला किए ट्रांसपोर्ट
କମିଶନର ଥିଲା ମୋର ତାଙ୍କର ସହିତ ଯାଏ ଆସୁ ନାହିଁ ମୁଁ ଏତିକି ବୁଝିଛି ମୋ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ ସେତେବେଳେ ବି ଥିଲେ ଆଜି ବି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 2012 ମସିହା 15 ତାରିଖ ଡିସେମ୍ବରରେ ମଧ୍ୟ ଆଲୋଚନା ତାଙ୍କ ଅଧ୍ୟକ୍ଷତାରେ ହେଇଥିଲା ଏବଂ ନିଷ୍ପତ୍ତି ହେଇଥିଲା ସେଇଠି ମୋ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ମଧ୍ୟ ସେଇ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀ ବଦଳିନାହାନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ବଦଳିଯିବ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ବଦଳିଯିବ ଏଠି କଲେକ୍ଟର ବଦଳିଯିବେ ଆରପିଓ ବଦଳିଯିବ ସେଥିରେ କ'ଣ ମତ ନାହିଁ ପ୍ରଭାତ ବାବୁଙ୍କ ତ ନିଷ୍ପତ୍ତି ବଦଳି ନାହିଁ ନିଷ୍ପତ୍ତି ଅଛି ଏବେ ବି ହେବ କିନ୍ତୁ ଏଠି ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଗୋପାଳପୁରରେ ବସ୍ଷ୍ଟାଣ୍ଡ ହେବ କି ନାହିଁ ଏବଂ ଆନ୍ତଃରାଜ୍ୟ କଥା ହେଇଥିଲା ଆନ୍ତଃରାଜ୍ୟ ବିଶ୍ୱସ୍ତରୀୟ ମୁଁ ଆପଣଙ୍କୁ କହୁଛି ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ହେବ ବୋଲି ଆଚ୍ଛା ଆଜି ବିଶ୍ୱସ୍ତରୀୟ ମୁଁ ଜାଣିଲି ବିଶ୍ୱସ୍ତରୀୟ କ'ଣ ବିଶ୍ୱସ୍ତରୀୟ ଖାନନଗର ହେବ ତେଣୁ ବିଶ୍ୱସ୍ତରୀୟ କେମିତି ହେବ 43 ଏକରରେ ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ହେଇପାରିବ ନାହିଁ ଏବଂ ତାକୁ କଲେକ୍ଟର ମହୋଦୟ କହିଲେ ନାହିଁ ସେଠି 43 ବା 42-43 ଏକର ନାହିଁ 30 ଏକର ଅଛି ଅଛି କେଉଁ ଡିସ୍ପ୍ୟୁଟ୍ ଅଛି କ'ଣ ଅଛି ନାହିଁ କେତେ ଜମି ଅଛି ଆମେ ଆସିବା ସେ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ କଥା ଟିକେ ଆଲୋଚନା କରିଦେବା ତାପରେ ଦ୍ୱନ୍ଦ୍ୱ ପୁରା ଅଛି ଏବଂ ଇଏ ଏକ ଷଡ଼ଯନ୍ତ୍ର ବସ୍ଷ୍ଟାଣ୍ଡ ବିଲକୁଲ କରିବେ କି ନାହିଁ ମୋତେ ସନ୍ଦେହ ହେଉଛି କାରଣ ଯଦି ବସ୍ଷ୍ଟାଣ୍ଡ କରିବାର ଆଗ୍ରହ ଥାଆନ୍ତା ସରକାରଙ୍କର ଏବଂ ସରକାର ଆଠୁ ଉପଯୁକ୍ତ ଜାଗା ଗୋପାଳପୁର ଠାରୁ ଉପଯୁକ୍ତ ଜାଗା NH କଡ଼ରେ ଏବଂ ପୁରା କନେକ୍ସନ୍ ନେଇ ହେବ ଏବଂ ଯେଉଁଟା ସେ କହୁଛନ୍ତି ଆନ୍ତଃରାଜ୍ୟ ବା ବିଶ୍ୱସ୍ତରୀୟ ଆଉ ଯଦି ତା ଉପରେ ଆଉ ସ୍ତରୀୟ ଥିବ ମୋତେ ମାଲୁମ ନାହିଁ ସେ ସବୁ କଥା କରିବା ପାଇଁ ଉପଯୁକ୍ତ ସ୍ଥାନ ଏଇଟା ହେଉଛି ଉପଯୁକ୍ତ ସ୍ଥାନ ମହାନଗର ନିଗମ ଭିତରେ ଆଠୁ ଉପଯୁକ୍ତ ସ୍ଥାନ ନାହିଁ ପ୍ରଫୁଲ୍ଲ ଆପଣ କୁହନ୍ତୁ ଏଇ 2 ଦିନ ତଳେ ପୁଣି ଆପଣଙ୍କ ସହିତ ବୈଠକ ବସିଥିଲା ଜିଲ୍ଲାପାଳ ବସ୍ତ୍ର ପ୍ରଭାତ ମଧ୍ୟ ଥିଲେ ସେଠି କ'ଣ କୁହାଗଲା ଆପଣଙ୍କୁ ମାନେ ଖାନନଗରରେ ଫାଇନାଲ୍ ହେଉଛି ତ ଜିଲ୍ଲାପାଳ ମହୋଦୟ ଆମକୁ କହିଲେ ଯେ ମୁଁ 22 ରାତି 10 ହଠାତ୍ ଖବର ପାଇଲି 23 ସକାଳ 10 ବେଳେ ଶୁଭ ଦିଆଯିବ ତା ପୂର୍ବରୁ ମୁଁ କିଛି ଜାଣିନଥିଲି ଯଦି ଜାଣିନଥିଲି ତା ପୂର୍ବରୁ ସେଠି ଆମର ଟେଣ୍ଟ ବନ୍ଧା ହେଲା କେମିତି ଆନୁଷଙ୍ଗିକ କାର୍ଯ୍ୟ ଭିତ୍ତିଭୂମି କେମିତି ହେଲା ତେଣୁ ଗୋଟେ କଥା ହେଉଛି ଚିଲିକା ମାଛ ଆକାଶ କଇଁଆ ଭଳି କଥାଗୁଡ଼ାକ ଲାଗୁଛି ଏ ସରକାରଙ୍କ କଥା କିଛି ଆମେ ବୁଝିପାରୁନୁ ସାଧାରଣ ଜନସାଧାରଣ ବୁଝିପାରୁନାହାନ୍ତି କେତେବେଳେ ମୁଣ୍ଡୁଳି କେତେବେଳେ ଗୋପାଳପୁର କେତେବେଳେ ଖାନନଗର ସେତେବେଳେ ଆମ ମନରେ ଗୋଟେ ପ୍ରଶ୍ନ ଉଙ୍କୁଇ ମାରୁଛି ଯେ ଆମେ ଖାନନଗର ବାସିନ୍ଦା ହିସାବରେ 14 ପୁରୁଷା ଗୋପାଳଜା ପୁରୁଷରୁ ଆମେ ଭିଟାମାଟି ରହିଛୁ ସେଠି ବ୍ୟବସାୟ କରୁଛୁ ଚଳୁଛୁ ଯଦି ସେଠି ବସ୍ଷ୍ଟାଣ୍ଡ ହେବ ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡ ହେବ ଆମେ ସ୍ୱାଗତ କରୁଛୁ ଏଥିରେ କି ଦ୍ୱିମତ ନାହିଁ ଆମ କଟକର ବିଶ୍ୱସ୍ତରୀୟ ଗୋଟେ ମାନଚିତ୍ରରେ କଟକ ସହର ସ୍ଥାନ ପାଇବ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ କିନ୍ତୁ ସେଠି ଭିତ୍ତିଭୂମି କାହିଁ 100 କୋଟି ଟଙ୍କାର ସମ୍ପତ୍ତିକି ନଷ୍ଟ କରିବା 65 କୋଟି ଟଙ୍କାର କରିବା ଆ ଦ୍ୱାରା ଝିଣ୍ଟିକା ମାରି ବଣି ପୋଷିବା ସାଙ୍ଗରେ କଥା ସମାନ ତାପରେ ପ୍ରଶ୍ନ ଉଠୁଛି 6-ଲେନ୍ ରାସ୍ତା ହେବ ଯଦି 6-ଲେନ୍ ରାସ୍ତା ହେବ ତେବେ ଖାନର ଗ୍ରାମବାସୀ ଉଚ୍ଛେଦ ହେବେ ଖାନର ଗ୍ରାମବାସୀ ନେଇ ମହାନ କେଉଁ ପଠାରେ କେଉଁଠି କେଉଁଠି ରଖିବେ ନିମପୁର କେହି ଉଚ୍ଛେଦ ହେବେନି ବୋଲି କହିଛନ୍ତି ବସ୍ତି ବାସିନ୍ଦାରେ ନେଇ ରଖିବେ ଖାନର ଗ୍ରାମବାସୀ ଯେଉଁ ବ୍ୟବସାୟ କରୁଛନ୍ତି ସେ ବ୍ୟବସାୟ କୁଆଡ଼େ ଯିବ ଆମ କୌଳିକ ବୃତ୍ତି କୁଆଡ଼େ ଯିବ ଆମ ପିତୃପୁରୁଷକୁ ଆମେ ଛାଡ଼ିକିନି ଯିବୁ ଭଡ଼ାଟିଆ ହିଁ ବୁଲିବୁ ଯଦି ରାସ୍ତା ଜିଲ୍ଲାପାଳ କହିଲେ ଇଞ୍ଚେ ବି ଜାଗା କାହାର ଯିବ ନାହିଁ ସ୍ଥିତିବାନ ସମ୍ପତ୍ତି ଠିକ୍ ଅଛି ଆମେ ସ୍ୱାଗତ କରୁଛୁ ଭଲ କଥା ତାହେଲେ ରାସ୍ତା ଯିବ କେଉଁ ପଟେ ନା ନଦୀ ପଟେ ଯଦି ନଦୀ ପଟେ ରାସ୍ତା ଯିବ ଭଲ କଥା କେମିତି ନେବ ଗ୍ରୀନ୍ ଟ୍ରିବ୍ୟୁନାଲର ପ୍ରାବଧାନ ଅଛି ଯାଇପାରିବ ନାହିଁ ନା ଆମେ ଆମର ଯୋଜନା କରିବୁ ଆଲୋଚନା କରିବୁ ତେଣୁ ଆମେ ଆଶା କରୁଛୁ ଜିଲ୍ଲାପାଳ ଯାହା କହୁଛନ୍ତି ସେ ନିଶ୍ଚିତ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରି କହୁଛନ୍ତି ତେଣୁ ସେ ଗଣମାଧ୍ୟମକୁ କହୁଛନ୍ତି ଇଏ ହେଉଛି ଆକାଶ କୟା ଚିଲିକା ମାଛ ସମ୍ଭବ ହେବ ନାହିଁ ଠିକ୍ ଅଛି ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ଲୋକମାନେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ଖାନନଗରରୁ ଆସିଛନ୍ତି ଗୋପାଳପୁର ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କହିବା ପାଇଁ ଚାହିଁବେ ବିଶ୍ୱଜିତ ଯେଉଁମାନେ କହିବା ପାଇଁ ଚାହିଁବେ ଏଇ ବୁଡ଼ାକ ହଁ ଆପଣ କୁହନ୍ତୁ ପ୍ରଶ୍ନ କିଛି ଥିଲେ ପ୍ରଶ୍ନ ପଚାରିପାରିବେ ଅତିଥିମାନଙ୍କୁ ନହେଲେ ଯଦି କିଛି କହିବାର ଥିବ ଆପଣ କହିପାରନ୍ତି ଠିଆ କୁହନ୍ତୁ ଠିଆ ପ୍ରଶ୍ନ ଉଠୁଛି ପ୍ରସ୍ତାବିତ ଜାଗା ପୂର୍ବରୁ ଥିଲା ଏ ଜାଗାରେ ବସ୍ ଷ୍ଟାଣ୍ଡ ହବ କଟକ ମହାନଗର ନିଗମ ଭିତରେ ନା ବାହାରେ ପୂର୍ବତନ ବିଧାୟକ ପ୍ରଭାତ ବସ୍ଛନ୍ ସେ କହିଲେ କଟକ ସହର ଭିତରେ ହବା କଥା ଏଟା କଟକ ମହାନଗର ଭିତରେ ନା ବାହାରେ ପ୍ରଥମେ ପ୍ରଶ୍ନ ଉଠୁଛି ଦ୍ୱିତୀୟ ଜିନିଷ ହେଲା ଯଦି କଟକ ମହାନଗର ନିଗମ ଭିତରେ ବସ୍ ଷ୍ଟାଣ୍ଡ ଏଠି ଯୋଉ ପ୍ରସ୍ତାବିତ ହେଇଥିଲା ଏଠି ଯୋଉ ପଇସା ଖର୍ଚ୍ଚ ହେଇକି ପାଚେରୀ ନିର୍ମାଣ ହେଇଥିଲା ପଇସା ଟଙ୍କା ହେବ ଏ ସାଧାରଣ ଲୋକଙ୍କର ଟିକସ ପଇସା ରାଜକୋଷକୁ ଯାଉ ସାଧାରଣ ଲୋକଙ୍କର ଟିକସ ପଇସା ଜିନିଷ ତିଆରି ହେଇଛି ଏଇ ଯୋଉ ଅର୍ଥ ଖର୍ଚ୍ଚ ହେଇଛି ଯଦି ବସ୍ ଷ୍ଟାଣ୍ଡ ସେଠିକି ଯିବ ଏ ଅର୍ଥ ଭରଣା କରିବ କିଏ ଏ ପ୍ରଶ୍ନ ଉଠେ ଯୋଉ ବିଧାୟକ ମାନେ ଅଛନ୍ତି ଦରମା ନେଉଛନ୍ତି ଅବଶ୍ୟ ପେନ୍ସନ୍ ନେଉଛନ୍ତି ତାକୁ ତାକୁ ବାହାର କରାଯାଉ ପଇସା ସାଧାରଣ ଲୋକଙ୍କ ଖର୍ଚ୍ଚ ହେଇଛି ନିଶ୍ଚିତ ଆଜ୍ଞା ବର୍ତ୍ତମାନ ବାଦାମବାଡ଼ ଯୋଉ ବସ୍ ଷ୍ଟାଣ୍ଡ ଥିଲା ଯଦି ସେଠି ବସ୍ ଷ୍ଟାଣ୍ଡ କରିବାର ଥିଲା ତାହେଲେ କାଳୀ ମନ୍ଦିର ପାଖକୁ ଯାଇ ଧର୍ମ ଅନୁଷ୍ଠାନ ହଟେଇ ବିଶ୍ୱନାଥ ପଣ୍ଡେଙ୍କର ପାର୍କ ପାଠାଗାର ସେ ହାଇସ୍କୁଲ ଭାଙ୍ଗିବା କିଛି ଆବଶ୍ୟକତା ନାହିଁ
ଗଢ଼ିବା ଭାଙ୍ଗିବା ସରକାରୀ ଅଫିସ ରାଜନଗର ପକେଟ ଉଞ୍ଚା କରିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। मान सौ जहाँ कहते शहेकोटी खर्च करेंगे पैकेट उच्च हम ठीक पैसा ने शहे कोटे संपत्ति भांगी पंसठ कोटे या भांगे खर्च हम भांगे विकास भांगे तार उत्तर प्रभात रखिए निहाँ पैसा भी खर्च आए कहे हाँ ठीक अच्छे आप ठिया कहु मोर प्रभात बाबू को गोटे प्रश्न था जे गोपालपुर रु बस स्टाण उठी खाननगर गला ये आप षड़ भागीदारी ना तो कहीं ना प्रथम आपड़ जो विधायक हेले कटक सदर माटी हेले गोपालपुर लोक आपन को अकुंठ भाव में साय करते जहाँ इतिहास कही आपड़ गोपालपुर गली कंदी में समस्ते जानते जितेबाला बस स्टाणा यू उठिला जितेबाला शुभ दिया आसला आपं फलक लगेगा जितेबाला यू उठिला आपड़ टे उचित मन कले गोपालपुर बासिंदा सहित टे कथापी कि जदि एठू उठिक खाननगर गला आप जनइले गोपालपुर बस स्टाणा उठिक खाननगर जा गोपालपुर आउ गोटे प्रोजेक्ट आम उपहार देवु से विषय भी आपको कहना आप मानिनी आपणकर नेता मंत्री कौन सी भागीदारीटा ना जमती फाइव टी सचिव आसिले रातारात से शुभ देगले पेपर में बड़ बड़ अक्षर बाहरीगला गोपालपुर बस टर्मिनाल हम ना एवं आपड़ केमी कौन ये बस टर्मिनाल हो कम चलू आप देखु केतेदिन कम चली केतेदिन कम बंद हो आपड़ स्पष्ट भाव कहतु जो कौ दिन ये कम भित्तिप्रस्तर पुणी आरंभ हम ठिया कह बेटर हम कहु दुईज लोक धन्यवाद मुझे आज गोटे कार्य केवल शांति बाबू आप बारंबार मते अनुरोध कले मुझे ना पुराणा अंचल और गोपालपुर बस स्टाण आमर थी चिंताधारा विधानसभा समस्ते पुराणा मोर गुरुजन बंधु समस्ते उपस्थित अच्छा भुवनेश्वर फेरिली आप टेलीफोन जोर टेलीफोन अपेक्षा गुरुत्वपूर्ण भोटर एवं केवल गोपालपुर ना शुणी आज आसी निश्चिंत भाव में किसी बंधु थे देखा गोटे द्वंद्व जो से द्वंद को दूर करने अंत जदि किसी कहीपरि भल हम ये माटी की भूली हम ना कटक सदर माटी को एवं ये प्रस्ताव थिला विधायक थिबा समय रे प्रस्ताव थिला आपण मान को मनरे उंकी मारुथबो जे एत्ते बड़ प्रस्ताव ये 66 लाख टंका जहाँ दिलीप बाबू कहते 4 कोटी नुह 66 लाख टंका व्यय खर्च पाचेरी खर्च हो पंडा बाबू कहते टंका खर्च हम कौ ठिकादार कथा से कथा आपण मैंने समस्ते ये नवीन पट्टनायक सरकार जो प्रकार कार्यक्रम चली साधारण रिक्सावाला ठू पान दोकानी पर्यंत साधारण जनता समस्ते जानते समस्त चिंताधारा कौन कौटि ठकब कौटि टाउट्री कर कौटि दलाली कर अंत ए सरकार नवीन पट्टनायक सरकार से कथा को प्रश्रय दि जाए ना बोली आज भी कहीदे आपण मैं आगे ठिकादार जे कर लेस जहाँ आज पचारिक आसूली से तार टेंडर में नि लेस कार्यक्रम कर ठिकादार किए विषय में तथ्य ना तेणु कथा पड़ी एटी बस स्टाण जो निष्पत्ति जहाँ खाननगर संपादक महोदय कहते 22 तारीख दिन कलेक्टर महोदय कहले निष्पत्ति सत्य आम पाख खबर आसला 22 तारीख रात रातारात खबर आसला प्रस्ताव आगुरु कि नेताजी जो जन्मदिन 125वां जन्म जयंती गोटे भल कार्यक्रम केमती नेताजी नाम नामित हे ए प्रकार एक निष्पत्ति मान्यवर मुख्यमंत्री जेहेतु कलाहांडी पर द्वितीय थर गोटे आसबे नेताजी बेकर गोटे दिन पूर्व जस्ट वन डे बिफोर ठीक गोटे दिन पूर्व गोटे गोटे प्रस्ताव जो जिते प्रतिमूर्ति पुष्पमाल्य देवे से कथाटा को कौन कले भल हम तेणु जेहेतु बादामबाड़ी से देखागला से 12 एकर लैंड लाइंग भैकेंट अच्छी बादामबाड़ी बस स्टाण खाननगर पचारे भैकेंट अच्छी कहारी क्षति हम ना गोटे घर मध्य खाननगर अंचलवासी जहाँ समस्ते जाते मो सहित गोटे घर मध्य भंगा जीव ना एवं लेन 6 लेन हेले रास्ता प्रशस्तीकरण हेले गुगुल सेठा कहारी क्षति हम ना बोली से दिन आलोचना में करी चिन्हट होई गुगुल मैप अनुसार गुगुल मैप कौन एटा समस्ते आरआई तहसीलदार समस्ते बसिक निष्पत्ति जेहेतु आम सांसद दिल्ली में थे हठात कर नेताजी नाम गोटे गोटे शिलान्यास कले मेसेज स्टेट को भल जीव अच्छा सिटी एटा भी जोटा पंडा बाबू कहते एटा भी महानगर निगम अंचल अधीन तेणु सिटी बेस जो गुड़िक थाए से दीटा तीन टा बस स्टाण रही विभिन्न स्टेट देखिए अरे एटा जो
ଯେଉଁଥିପାଇଁ ପ୍ରସ୍ତାବିତ ଥିଲା ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଏଠି ରହିବ ବିଭିନ୍ନ ସମୟରେ ଦେଖାଯାଇଛି, ଅନ୍ୟାନ୍ୟ ରାଜ୍ୟ ସରକାର ମଧ୍ୟ ଚିଠି କରିଛନ୍ତି। ଯେଉଁ ପ୍ରକାର ପ୍ରସ୍ତାବିତ ଥିଲା ସେ ପ୍ରସ୍ତାବରେ ସେଟା ଯେହେତୁ ଇଣ୍ଟରଷ୍ଟେଟ୍ ବସ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଲିଖିତ ଆକାରରେ ଦେଇଛନ୍ତି, ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଗୋଟେ ଏପ୍ରକାର କରାଯାଉ ଯେଉଁଥିରେ ବସ୍ ଗୁଡ଼ିକ ରାତିରେ ଆସୁଛି ସକାଳୁ ରହିବ, ଏପ୍ରକାର ଭାବ ଦେଖି ଏ ଗୋଟେ କେମିତି ରହିବ ଯେମିତି ରହିପାରିବେ ଏ ପ୍ରକାର କରାଯାଉ ବୋଲି ଏ ନିଷ୍ପତ୍ତି ଉପରେ ଗୋଟିଏ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମର ଦୁଇ ଦିନ ଆମ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ସମୟରେ ଗୋଟେ ମିଟିଂ ନିଆଯାଇଥିଲା, ସେ ମିଟିଂର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଥିଲା। ଏବଂ ବାଦାମବାଡ଼ି ସେତେବେଳେ ଏତେ ବସ୍ ଯାଉଥିଲା, ଏଇ ବସ୍ କିଛି ଏଠି ନାହିଁ। ଟିକେ ଆପଣ ଗୋଟିଏ ଲାଇନ୍ରେ ସ୍ପଷ୍ଟ କରିଦିଅନ୍ତୁ, ସବୁ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଦୂର କରିଦିଅନ୍ତୁ। ଏଇଠି ଯେଉଁ ପ୍ରସ୍ତାବ ଥିଲା 2012 ମସିହାରେ 2018 ଯେଉଁ ଭିତ୍ତି ପଡ଼ିଥିଲା ସେଇ କାର୍ଯ୍ୟକ୍ରମ ବା ସେଇ ଯେଉଁ ବସ୍ଷ୍ଟାଣ୍ଡ ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ହବ, ରାଜ୍ୟ ସରକାର ବର୍ତ୍ତମାନ କଟକ ସହରକୁ ଯେଉଁଭଳି ଭାବରେ ଆଗକୁ ନେଉଛନ୍ତି ଏଇଟା ବାରି ହେଇ ପଡ଼ୁଛି, ସମସ୍ତେ ଖୁସି ହେବା କଥା। ଇରେସ୍ପେକ୍ଟିଭ୍ ଅଫ୍ ପାର୍ଟିଜ୍, ଇରେସ୍ପେକ୍ଟିଭ୍ ପାର୍ଟି ଯେଉଁ ପ୍ରକାର ଧାରାରେ ଏସ୍ସିବିକୁ ଆଗେଇ ନେଉଛନ୍ତି, ଏ ଅଞ୍ଚଳ ସବୁ, ଏ ତ ଆମ ନିର୍ବାଚନ ମଣ୍ଡଳୀ ଥିଲା, ଏ ଅଞ୍ଚଳକୁ ଆପଣ ଦେଖିବେ, ଆଜି ବି କହି ରଖୁଛି ଏସବୁ ଅଞ୍ଚଳ ଆଜି ଯାହା ସ୍ଥିତାବସ୍ଥା ଦେଖୁଛି, ପାଞ୍ଚ ବର୍ଷ ପରେ ଏଇ ଜାଗାରେ ପୁଣି ଯଦି ଈଶ୍ୱର ବଞ୍ଚାଇ ରଖିଥିବେ ପୂର୍ବତନ ବିଧାୟକ ଭାବରେ, ଏ ଜାଗାର ମହତ୍ତ୍ୱ, ଏ ଜାଗାର ମହତ୍ତ୍ୱ କ'ଣ ସେଦିନ ଆପଣ ଆପଣ ମଧ୍ୟ ମୋତେ କହିବେ ଯଦି ବଞ୍ଚାଇ। ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ ହବା ପାଇଁ ମାନେ ଏଇ ଯୋଉ ବସ୍ ଷ୍ଟାଣ୍ଡ ହଉ କି ଯୋଉ ଭିତ୍ତିଭୂମିର ବିକଳ୍ପ କଥା କହୁ, ଯୋଉ ଭିତ୍ତିଭୂମିର ପ୍ରକଳ୍ପ ଯାହା ସବୁ କହୁଛନ୍ତି ଚିନ୍ତାଧାରା ଆପଣଙ୍କର ଅଛି, ଆପଣ 5 ବର୍ଷ ଭିତରେ କରିଦେବେ ବୋଲି ଭାବୁଛନ୍ତି, ଆପଣ ନିଜେ ବିଧାୟକ ରହିଲେ 5 ବର୍ଷ କରିପାରିବେ ନା? 5 ବର୍ଷ ଭିତରେ ବିଧାୟକ ଆପଣ 20 ବର୍ଷରେ 4 ଲେନ୍ରୁ 6 ଲେନ୍ କରିପାରିଲେ ନାହିଁ। କାଠଯୋଡ଼ି ମହାନଦୀ ମାନେ 36 କିଲୋମିଟର ଭିତରେ କଟକ ସହର ଅବସ୍ଥିତ, ମାନେ 5 ଲକ୍ଷ ଲୋକ ରହିବା ଜାଗାରେ ଏବେ 16 ଲକ୍ଷ ଲୋକ ରହିଲେଣି, ତେଣୁ ଏଠି ସମସ୍ୟା ମଧ୍ୟ ଜାଗାର ସମସ୍ୟା ଅଛି। ଏବେ 6 ଲେନ୍ କରିବା ପାଇଁ କେତେ ସମସ୍ୟା ଉପୁଜୁଛି ତାକୁ କରିବା ପାଇଁ, ଆପଣ ମୁଁ ସେଇ କଥା କହୁଛି, ଆପଣ ତ ନିଜେ ପ୍ରାକ୍ଟିକାଲ ମାନେ ୱେରେ ଯାଉନାହାନ୍ତି ନା, ଆପଣ ଡିକ୍ଲେୟାର କରୁଛନ୍ତି ମୁଁ 6 ଲେନ୍ କରିବି, ଆପଣ ସରକାର କହୁଛି ମୁଁ 6 ଲେନ୍ କରିବି। ନବୀନ ପଟ୍ଟନାୟକ ନିଜେ ମାନେ ଅଜ୍ଞତ ଯେ ଜାଣିଛନ୍ତି ଯେ ଗୋପାଳପୁରରୁ ଖାନଗର ଡିଷ୍ଟାନ୍ସ କେତେ, ଗୋପାଳପୁରଟା କେଉଁ ଜାଗାରେ ଅବସ୍ଥିତ, ନା ଖାନଗରଟା କେଉଁଠି, ନା ନାଇଁ ଡରି ଯାଇଛନ୍ତି ଯେତେବେଳେ ମହମ୍ମଦ ମୁକିମ୍ ଗୋଟେ ପ୍ରଥମ ଥର ପାଇଁ ଯେତେବେଳେ ଜିତିକି ଆସିଲେ କଟକ ନିର୍ବାଚନ ମଣ୍ଡଳୀ, ଏତେ ବଡ଼ ନିର୍ବାଚନ ମଣ୍ଡଳୀ ଯେଉଁଠିକି କଂଗ୍ରେସର ସତ୍ତା ନଥିଲା, 40 ବର୍ଷ ହେଲାଣି କଂଗ୍ରେସ ଜିତିପାରୁନଥିଲା, ସେତେବେଳେ ଅପୋଜିସନ୍କୁ ଲୋକ ଭୋଟ୍ ଦେଲେ କାଳେ କଟକ ସଦର ସେଇଆ ହେବ, କାଳେ ଅଲଗା ଜାଗାରେ ଆପଣଙ୍କ ଜାଗାରେ ସେଇଆ ହେବ, ଲୋକ କାଳେ ସେଇଆ ଭାବି ଯାଇଛନ୍ତି, ଚିନ୍ତାଧାରା ତାଙ୍କର ବଦଳି ଗଲାଣି, କାଳେ କର୍ପୋରେଟ୍ ଇଲେକ୍ସନ୍ରେ ଏଇସବୁ ଜିନିଷ ମାନେ ଆଗକୁ ଆଫେକ୍ଟ କରିବ, ତେଣୁ ଡରି ଯାଇନି ତ ମୁଖ୍ୟମନ୍ତ୍ରୀ, ମୁଁ କାଇଁ ଭାବୁଛି ସେ ପ୍ରକାର ଭାବରେ କଥା କରନ୍ତୁ ନାହିଁ। ଆପଣ ଜଣେ ଶିକ୍ଷିତ ଏବଂ ଆମେ ସମସ୍ତେ ବସିଛନ୍ତି, ତେଣୁ ସେ ପ୍ରକାର ଭାବକୁ ରାଜନୈତିକ ଚିନ୍ତାଧାରା ଭିତରକୁ ନେବା ଉଚିତ ନୁହଁ। ଯାହା ପ୍ରସ୍ତାବିତ ଅଛି ଆଗେଇ ନେବା ପାଇଁ ଗୋପାଳପୁରରେ ଯାହା ପ୍ରସ୍ତାବିତ ଅଛି, ଆନ୍ତଃରାଜ୍ୟ ଯେଉଁ ବସ୍ ଆସିବ ଏଠି କିଛି ରହିବ, ଏଇ ଯେଉଁ ପ୍ରସ୍ତାବ, ସେ ପ୍ରସ୍ତାବକୁ ଏପର୍ଯ୍ୟନ୍ତ ସେ ପ୍ରସ୍ତାବକୁ କେହି ହାତ ମାରି ନାହାନ୍ତି, ଆଜି ବି ବୋଧେ ମୋର ବସ୍ ଷ୍ଟାଣ୍ଡ ହବ ନିଶ୍ଚିନ୍ତ ଯାହା ଠିକ ଅଛି। 65 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁଟା ହଉଛି କଟକ ସହର ଭିତରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଏହାର ଐତିହ୍ୟ ରହିଛି, କଟକ ସହରବାସୀ ଏଠି ଉପସ୍ଥିତ ଅଛନ୍ତି, କଟକ ସହରବାସୀ ଉପସ୍ଥିତ ଅଛନ୍ତି। ହାରଜିତ କଥା କହିଲେ ବିରୁଦ୍ଧରେ ଲୋକ ଜନମତ ଅଛି, ଆପଣ ନିଜେ ଜାଣି ସାରିଲେଣି ସେଇଥିପାଇଁ ଖାନଗର ନିଶ୍ଚିତ କଣ ଖାନଗର ମାନେ ଖାନଗର ବସ୍ ଷ୍ଟାଣ୍ଡ ଖାନଗର ବି ଭୁଆ ବୁଲା ହବ, ଲୋକଙ୍କୁ ବୁଝା ହଉଛି ଯେ କରା ହବ କଟକ ସହରରେ। ଏ ବାବା ଏ ବାବା ଯଦି ଏ ବାବା ବାବା ଜନମତ ବୁଝେଇ ଦିଅନ୍ତୁ, ଆପଣ ମେଡିକାଲ କଲେଜ କରାଯିବ ସବୁ ରାତାରାତି କରିଦେବେ, 20 ବର୍ଷରେ କିଛି କରିନଥିଲେ, ସେଠି କଳାହାଣ୍ଡିଟାକୁ ସାରା ଇଣ୍ଟରନ୍ୟାସନାଲ ସ୍ତରକୁ ନେଇଗଲେ, ଏବେ କଟକଟାକୁ ବି ଇଣ୍ଟରନ୍ୟାସନାଲ ସ୍ତରକୁ ନେଇଛି। ଠିକ ଅଛି କଟକରେ, ଏ ବାବୁ କଟକରେ ଯେଉଁ ପ୍ରକାର ବ୍ରିଜ କରାଯାଇଛି, ଜାଇକା ପ୍ରକଳ୍ପ 3500 କୋଟି ଟଙ୍କାର, ମହାନଦୀ ଦୁଇଟା ବ୍ରିଜ ହାଇଏଷ୍ଟ
ଶୁଣ ଶୁଣ ବାବୁ ହାଇଏଷ୍ଟ ବ୍ରିଜ ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାରେ ବି ଯେତିକି ଦୁର୍ନୀତିଗ୍ରସ୍ତ ଅଫିସର ଯେତିକି ଦୁର୍ନୀତିଗ୍ରସ୍ତ ନେତା ତାଙ୍କ ସହିତ ସାମିଲ ଅଛନ୍ତି ସୂଚନା ଅଧିକାର ଆଇନ ଯାହା ମୋର ତଥ୍ୟ ହସ୍ତଗତ ହେଇଛି ଦୁର୍ନୀତି ପ୍ରଶୟ ଦିଅନ୍ତିନି କ'ଣ ପଡ଼ି କାର୍ଡ଼ଠୁ ନେଇ ରେସନ କାର୍ଡ଼ ହିତାଧିକାରୀ ସବୁ ଲୁଟ୍ କରି ଖାଇଛନ୍ତି ଓଡ଼ିଆ ଆପଣଙ୍କ 10 ମାସ ପୂର୍ବରୁ 5G ସଚିବ ଆସିଲେ ଭୋରୁ ଭୋରୁ କାହିଁକି କଟକବାସୀଙ୍କି ଭୟ 5G ସଚିବ ଦିନରେ ଆସିବେନି କାଳେ ବାଡ଼େଇବେ ସିଏ ଆସିଲେ ଭୋର ଭୋରୁ ଜାଗା ଦେଖିଲେ ଗଲେ କହିଲେ 30 ଏକର ଜମିରେ ଆମେ କରିବୁ ଖାନଗରରେ ତାପରେ କହିଲେ ଆମେ ଖାନଗରରେ 15 ଏକର 64 ଡିସିମିଲ ଜାଗାରେ କରିବୁ 12 ଏକରରେ କରିବୁ ବସ୍ଷ୍ଟାଣ୍ଡ 2 ଏକରରେ ସପିଂ ମଲ୍ କରିବୁ ଏଟା କ'ଣ ସରକାର ତରଫରୁ ସରକାରୀ ତରଫରୁ ଗଣମାଧ୍ୟମରେ ପ୍ରକାଶିତ ହେଇଛି ତାପରେ ଯୋଉଠୁ ଖାନଗର ବାସୀ ଉତ୍ତ୍ୟକ୍ତ ହେଲେ ଖାନଗରବାସୀ ଯେତେବେଳେ ଗଲେ ଜିଲ୍ଲାପାଳଙ୍କୁ ଭେଟିବାକୁ ଜିଲ୍ଲାପାଳଙ୍କ ପାଖରେ ମାସ ଥିଲେ ପ୍ରଭାତବାବୁ କହିଲେ ବ୍ୟକ୍ତିଗତ ମାଲିକାନା ଉଚ୍ଛେଦ ହବ ନାହିଁ ଉଚ୍ଛେଦ ହବ ନାହିଁ କିନ୍ତୁ ବସ୍ଷ୍ଟାଣ୍ଡ ହବ ମାନେ ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡ ବିଶ୍ୱସ୍ତରୀୟ ଯେତେବେଳେ ବସ୍ଷ୍ଟାଣ୍ଡ ହବ ତାର DPR ଆପଣ ରଖିଛନ୍ତି ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ରଖିଛନ୍ତି ସ୍ଥାନୀୟ ବିଧାୟକ ସ୍ଥାନୀୟ ଯିଏ ଅଛନ୍ତି ସାଂସଦ ସିଏ ଜାଣିଛନ୍ତି ସାଂସଦ କହିଲେ ଗୁଗୁଲ୍ ମ୍ୟାପ୍ରେ ଯୋଉ ଚିହ୍ନଟ ହେଇଛି ଜାଗା ସେ ବ୍ୟକ୍ତିଗତ ଆକ୍ଚୁଆଲ୍ ଦେଖିଛନ୍ତି ସ୍ଥାନୀୟ ସାଂସଦ ଜାଣିଥିଲେ ସାଂସଦ ନିଜେ ମନା କରୁଛନ୍ତି ଆପଣଙ୍କୁ କୁହାଗଲା ଯେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମଟିଏ ହେବ ଖାନଗରରେ ଏଇଟା ବିଗତ ଏଇଟା ପ୍ରାୟ 6 ମାସ ତଳୁ ଏ ପ୍ରସ୍ତାବ ଥିଲା ଖାନଗରରେ କରାଯିବା ପାଇଁ ଷଡ଼ଯନ୍ତ୍ର ନାହିଁ ଗୋପାଳପୁରରେ ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ ହେବ ଗୋପାଳ ଯାହା ଗୋପାଳପୁରରେ ଅଛି ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ହେବ ସେଇଥିପାଇଁ 66 କୋଟି ଟଙ୍କାର କମ୍ପାଉଣ୍ଡ ୱାଲ୍ ହେଇଛି 66 ଲକ୍ଷ ଟଙ୍କାର ଏଠି କମ୍ପାଉଣ୍ଡ ୱାଲ୍ କରାଯାଇଛି 23.9 24 ଏକର ଜାଗା ଉପରେ ଅଛି ଏବଂ ଆଜି ବି ତାକୁ ଆହୁରି ସ୍ପଷ୍ଟ କରିଦେଉଛି କଟକରେ ଯେହେତୁ ବାଦାମବାଡ଼ିର ଅବସ୍ଥା ଏପ୍ରକାର ଭାବରେ ଥିଲା ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏପ୍ରକାର ଅବସ୍ଥାରେ ଥିଲା ଗୋଟିଏ ଥର ଲେଖାରେ 3 କୋଟି ଟଙ୍କା ଆସି ଟିକେ ମଡର୍ଣ୍ଣାଇଜେସନ କରାଯାଇଥିଲା ଏବଂ ତାକୁ ଆହୁରି ଉନ୍ନତିକରଣ କରିବା ପାଇଁ ମୁଖ୍ୟବାବୁ ଆପଣ ଠିଆ କୁହନ୍ତୁ ଯେଉଁ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ସନ୍ଦେହ ପ୍ରଭାତ ବାବୁ ତ ତାକୁ କ୍ଲିୟର କରିପାରୁନାହାନ୍ତି ଯେ ଭର୍ତ୍ତୁହରି ମହତାବ ସାଂସଦ ତାଙ୍କ ପାଖରେ କେମିତି ଖବର ଗଲା ରହିଲା ନାହିଁ ଯେ ଏଠି ବିଶ୍ୱସ୍ତରୀୟ ଖାନଗର ମୁଁ ଆସୁଛି ନାହିଁ ସେ ତ କହିଛନ୍ତି ଜାଣିନାହାନ୍ତି ବୋଲି କହିଛନ୍ତି ତାଙ୍କୁ ତାଙ୍କ ପାଖରେ ଖବର ନାହିଁ ବୋଲି ସେ କହିଛନ୍ତି ଏ ଶାନ୍ତିଭୂଷଣ ବାବୁ ଆଜ୍ଞା କାହିଁକି ପ୍ରଭାତ ବାବୁଙ୍କୁ ଆପଣ ପଚାରି ଅସୁବିଧାରେ ପକାଉଛନ୍ତି କହିଲେ କାହାକୁ ଅସୁବିଧାରେ ପକାଇବେ ପ୍ରଭାତ ବାବୁଙ୍କୁ ସବୁ ତ ରଖିବା ନାହିଁ ମୁଁ କହିବା କଥା ଇଏ ରାଜ୍ୟରେ ଶାସନରେ କେହି ବିଧାୟକ MLA କି ଜାଣନ୍ତି ବସୁଛୁ ହେଲା କାଇଁ ଆମକୁ ତ କେବେ ପଚାରିନାହାନ୍ତି ଯେ ଏଠି ଗୋଟେ ବସ୍ଷ୍ଟାଣ୍ଡ ହବ ବୋଲି ପୂର୍ବତନ ରାତିରେ ଫୋନ କଲେ କଲେକ୍ଟର ମହାଶୟ ଯେ ସେଠି ବସ୍ଷ୍ଟାଣ୍ଡ ହବ 22 ତାରିଖରେ ମୁଁ କହିଲି ବସ୍ଷ୍ଟାଣ୍ଡକୁ ଆମେ ଯିବୁନି ଉଦ୍ଘାଟନକୁ କହିଲି ନାଇଁ ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ ଆମକୁ ଖବର ଆସିଛି ଆପଣ ଆସିବେ ବୋଲି କଦାପି ଯିବିନି ମୁଁ ସେଠିକି ଆପଣଙ୍କ ନିଷ୍ପତ୍ତି ବାରମ୍ବାର ବଦଳୁଛି ଏବଂ ଯେହେତୁ ଗୋଟେ ବଡ଼ ବସ୍ଷ୍ଟାଣ୍ଡ କରିବା ପାଇଁ ଗୋପାଳପୁର ଗୋଟେ ସଠିକ୍ ଜାଗା ନିଆହେଇଥିଲା ପୁଣି ଆପଣ ବାଦାମବାଡ଼ିକୁ ବସ୍ଷ୍ଟାଣ୍ଡ ସିଫ୍ଟ କରୁଛନ୍ତି ଏହାଦ୍ୱାରା ମୋତେ କାହିଁ ରାଜନୈତିକ ଗନ୍ଧ ବାରି ହେଇଯାଉଛି ଏବଂ ରାତାରାତି ନିଷ୍ପତ୍ତି ନେଇକି ଆପଣ କେବେ ଆସିବେ ବାଦାମବାଡ଼ି ତ ବସ୍ଷ୍ଟାଣ୍ଡ ଆପଣ କହିଲେ ସକାଳେ ଆସ ସେଥିପାଇଁ ଆସିଲେନି ଶୁଣନ୍ତୁ 20 ବର୍ଷ ଭିତରେ କଟକ ସହରରେ ପ୍ରଭାତ ବାବୁ ଆମର ବନ୍ଧୁ ଭଲ ସେ ଜମା ଏଇଠି କିଛି କହିବେନି ଆପଣ 20 ବର୍ଷ ଭିତରେ କଟକ ସହର ଭିତରେ ବଡ଼ ମେଡ଼ିକାଲରେ ସେହିପରି ପେସେଣ୍ଟ ହଇରାଣ ହେଉଛନ୍ତି ଏ ସରକାର ପଞ୍ଚମ ପାଢ଼ୀର ସରକାର କେବେ ତ ଚିନ୍ତା କରିନାହାନ୍ତି କି ସେ ତାଙ୍କର ବିଧାୟକ ସମୟରେ ତ କେବେ ଚିନ୍ତା କରନ୍ତି ବଡ଼ ମେଡ଼ିକାଲ କେମିତି ଡେଭଲପ୍ କରାଯିବ ଶୈଳବେଳା ମହାବିଦ୍ୟାଳୟକୁ ନିଷ୍ପତ୍ତି ନିଆ ହେଉଥିଲା ୟୁନିଭର୍ସିଟିରେ କରିବା ପାଇଁ କାହିଁ ସରକାର ତ ଆଗଭର ହେଲେନି କରିବା ପାଇଁ ରମା ଦେବୀକୁ କଲେ ଭୁବନେଶ୍ୱରରେ ସଦା 4 ଲେନିଂ ଜାନକୀ ଭଲ ପଟ୍ଟନାୟକ ବୈଷ୍ଣବ ବିଶ୍ୱାଳ ସମୟରେ କଟକ ସହରରେ ରିଙ୍ଗରୋଡ଼ ବୁଲାଇଥିଲା
ମଧୁବାବୁଙ୍କ କଲେଜ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଇଞ୍ଚ ଲାଗିଲାନି କି ଯୋଡ଼ି ହେଇପାରିଲା ନାହିଁ। ବାବୁ କିଏ ଜଣେ କହିଲେ ଯେ ବ୍ରିଜ୍ ଚାରି ଛଅଟା ହେଇଛି, ନିଶ୍ଚିତ ରୂପେ ବହୁତ ବ୍ରିଜ୍ କରାହେଇଥିଲା, ବର୍ତ୍ତମାନ ଦୁଇଟା ବ୍ରିଜ୍ ଏମାନେ ଯୋଡ଼ିଲେ। ସେ ବି ପୁରୁଣା ପ୍ରସ୍ତାବ ଥିଲା ପୁରୀ ଘାଟ ଯିବା ପାଇଁ, ତାକୁ ନିଆହେଲା ହାଇକୋର୍ଟ ପାଖକୁ, ବିକଜ ହାଇକୋର୍ଟର ଯେଉଁ ଇଏ ବିଲ୍ଡିଂଟା ତିଆରି ହେଲା ସେଠୁ ଆମକୁ ପାଖ ହବ ବୋଲି। ମୂଳ କଥା ଟିକେ ଆପଣ କୁହନ୍ତୁ ଯେ ଖାନନଗରରେ ମୁଁ ଆପଣଙ୍କୁ କହୁଛି କିଛି ହବ ନାହିଁ, କିଛି ହବ ନାହିଁ। କାହିଁକି ଆମେ ବେକାରଟାରେ ଡାକୁଛନ୍ତି ଆପଣ ନା, ଏଠି ହବ ନା ସେଠି ହବ, ଏଠି ହବ ନା ଏଠି ହବାର ଥାନ୍ତା, ସେ ନିଜେ କହୁନାହାନ୍ତି। 2012 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବସ୍ ଷ୍ଟାଣ୍ଡ ହେବା ପାଇଁ, ଏବଂ ତାକୁ ଦିଆହେଇଛି ଯେ ହଁ କାମ ଆମେ କରିବୁ ଆଦମ ଏଠି ଗୋପାଳପୁରରେ। ତା ପରବର୍ତ୍ତୀ ଅବସ୍ଥାରେ କୋର୍ଟକୁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି, ଆଜି ପର୍ଯ୍ୟନ୍ତ କାମ ହେଲାଣି। ଆଚ୍ଛା, ଜମି କାମ ହେଲାଣି 12 ମସିହାରେ କାମ ହେଇଛି ଆଜ୍ଞା, 18 କିଛି କାମ ହେଇଛି, 19 ସରିଛି। ତାହେଲେ 19 ସରିଛି କ'ଣ 19 20 18 ନିଷ୍ପତ୍ତି ଆଜ୍ଞା, 12 ମାସରେ 18 ମାସରେ ପ୍ରଫୁଲ୍ଲ ବାବୁ ସେଠି ବସ୍ ଷ୍ଟାଣ୍ଡ ସରିବ, ଏଠି 18 ବର୍ଷ ହେଇଗଲାଣି, ବସ୍ ଷ୍ଟାଣ୍ଡ ଭିତ୍ତିଭୂମି ପଡ଼ିବ। ଏବେ ତ 19 ତ ସରିଲା କାମ, 19 କାର୍ଯ୍ୟକ୍ରମ ସରିଛି, ଆଜ୍ ପର୍ ରିପୋର୍ଟ 12 ନିଷ୍ପତ୍ତି 12 ର ନିଷ୍ପତ୍ତି କାମ ଆରମ୍ଭ ହବ କେବେ, କାମ ଆରମ୍ଭ ହେଇ ଏବେ ଚାଲିଛି 19 12 ର ନିଷ୍ପତ୍ତି ବାବା ଦେଇ ଆଜି ହେଲା 21 9 ବର୍ଷ ଗୋଟେ ପାଡ଼ି ଯାଇ ଦ୍ୱିତୀୟ ପାଡ଼ି ଯଦି ଆପଣ ସରକାର ଚାଲି ଯାଇଥାନ୍ତେ ତାହେଲେ ନିଷ୍ପତ୍ତି ନିଷ୍ପତ୍ତି ରହିଯାଇଥାନ୍ତା। ବିଭିନ୍ନ ସମୟରେ ଦେଖାଯାଏ, ହଠାତ୍ ସରକାରୀ ସ୍ତରରେ ଯୋଉ ଡଙ୍ଗାରେ ସ୍ନାୟୁରେ ଆମେ ବି ସେଇ ଡଙ୍ଗାରେ ନା, ଆପଣ ଜଣେ ଆପଣ ଜମା ଆପଣ ଜମା ଏଠି ପବ୍ଲିକ କଥା ଶୁଣନ୍ତୁ, ସରକାର କଥା ଶୁଣନ୍ତୁ, ଚୌଦ୍ୱାର କଟକ ସେ ବାରବାଟୀ କଟକ ଆପଣ ଯୋଉ ଡାକିବା କଥା କହୁଛନ୍ତି, ଆପଣ ବୋଧେ ଭାବୁଛନ୍ତି ଯେ ଏଇ ତିନିଟାକୁ ମିଶାଇ ଗୋଟିଏ ନିର୍ବାଚନ ମଣ୍ଡଳୀ କଟକ ସିଟି, ଆପଣ ମୁଁ ଭାବୁଛି ଆପଣ ମନେ ମନେ ଭାବୁଛନ୍ତି ମୁଁ ତ ବାରବାଟୀ କଟକର, ମୁଁ କାଇଁ ଚୌଦ୍ୱାର କଟକ ଯିବି, ସେଇଥିପାଇଁ ବୋଧେ ଆସିନାହାନ୍ତି ଯାହା ମୁଁ ଭାବୁଛି। ଜମା ଜମା ଶୁଣନ୍ତୁ, ଜମା ନୁହଁ, ସରକାରଙ୍କ ନିଷ୍ପତ୍ତିକୁ ଆମେ ବିରୋଧ କରି ପ୍ରୋଟେଷ୍ଟ କରି ଗଲୁ ନାହିଁ, ସେଠି ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ସମୟରେ, ରାତିରେ ଆପଣ ଜଣେଇଲେ ତା ପୂର୍ବରୁ କହିନଥିଲେ କେବେ, ଆପଣ କୁହନ୍ତୁ ଏଇ ଯୋଉ ନିଷ୍ପତ୍ତିରେ ମଧ୍ୟ କୌଣସି ଆଲୋଚନା ହେଇନି ବାବୁ, ମକିମ ବାବୁ ସେ ନିଷ୍ପତ୍ତିରେ କୌଣସି ଆଲୋଚନା ହେଇନି, ଏବଂ ସେ ଅଞ୍ଚଳ ବାସୀଙ୍କ ବିଧାୟକ ଜଣେଇବା ଦରକାର ନା ନାହିଁ ଆଗରୁ, ସେଠି ବିଶ୍ୱସ୍ତରୀୟ ବସ୍ ଷ୍ଟାଣ୍ଡ ଆପଣ କରିବେ, ଆର୍ବିଟ୍ରେଟର ସକାଳୁ ଉଦ୍ଘାଟନ କରିବେ, ଯାହା ଚାହିଁବେ ଜଣେଇବେ। ଆଜି ଚାଉଳିଆ ଗଞ୍ଜ ନିଆଁ ଲାଗିଛି ଲୋକଙ୍କ ଭିତରେ, କ'ଣ ପାଇଁ ନିଆଁ ଲାଗିଛି ରାସ୍ତାରେ, କ'ଣ ପାଇଁ ରାଜସ୍ଥାନ ଲୋକ ଓହ୍ଲାଇଛନ୍ତି, ସରକାର କୌଣସି ପ୍ରକାର ଆଲୋଚନା କରୁନାହାନ୍ତି ବୋଲି। ମନ ଇଚ୍ଛା ସରକାରୀ ଅଫିସର ମାନେ ଯାହା ଚାହୁଁଛନ୍ତି ତା ଭାଙ୍ଗୁଛନ୍ତି, ତା କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ବିରୋଧ ଭାବ ଆସିଛି, ବିଦ୍ରୋହ ଭାବ ଆସିଛି। ନିଜେ ନିଜେ ଚାଉଳିଆ ଗଞ୍ଜ କଥା ଶୁଣୁଛନ୍ତି, ଖାନନଗର କଥା ଆଜ୍ଞା, ଦୁଇଟା ମେଡିକାଲ ହଜାର ପରିବାର ବସ୍ତି ଆଜି ନିମପୁରେ ବସ୍ତିରେ ଯେ ଆମେ କେବଳ ଭିତ୍ତିଭୂମିରେ ରହିବା, ଫଳକ ରହିବା ନା କନଷ୍ଟ୍ରକ୍ସନ ନେଇକି ଯିବା, ଠିକ ଅଛି, ଆମେ ଅଡିଓ ଯାଉନି, ଠିକ ଅଛି, ଆମେ ଫଳକ ଭିତରେ ରହିବା, ଫଳକ ଭିତରେ ରହିବା ନା ଆଗକୁ ବଢିବା, ଠିକ ଅଛି, ଆମେ କେବଳ ଫଳକ ଭିତରେ ରହୁଛୁ। ଆଉ ଖାନନଗରରେ ଯୋଉ ବସ୍ ଷ୍ଟାଣ୍ଡ ହବ, ଆପଣ କୁହନ୍ତୁ ମୁକିମ ବାବୁକୁ, ଫଳକ ଭିତରେ ରହିବେ ନା ଆଗକୁ ବଢିବେ, ଆଇବର ଫଳକ ଲଗାଇଲେ ତାପରେ ସୁଭାଷ ବୋଷଙ୍କ ନାଁରେ ଦୁଇଟା ଫଳକ ଲାଗିଲା, ସୁଭାଷ ବୋଷ ଜେଲକୁ ତିଆରି କରାଯିବ, ଏବଂ ସେଠି ଗୋଟେ ବୋଟିଂ ପାଇଁ ଗୋଟେ ପ୍ରୋଭିଜନ ରଖାହେଲା, ସୁଭାଷ ବୋଷ କାର୍ଯ୍ୟକ୍ରମ ଆରମ୍ଭ ହେଇପାରିଲା। ନେତାଜୀଙ୍କ ନାଁରେ କ'ଣ ଆପଣ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ବିଧାୟକ ପଚାରୁଛନ୍ତି, ମୁଁ କାର୍ଯ୍ୟକ୍ରମ ଆପଣ ଶୁଭ ଦେଇଛନ୍ତି, ଭୁଲିଛନ୍ତି କାମ ହେଇପାରୁଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଶୁଭ। ଶୁଣନ୍ତୁ, ବିଭିନ୍ନ ଜାଗାରେ ମାନ୍ୟବର ହାଇକୋର୍ଟର ଇଣ୍ଟରଫେରେନ୍ସ ରହିଯାଉଛି କଟକ ସହର, ପ୍ରଭାତ ବାବୁ ଆପଣ କ୍ଲିୟର କରିଦିଅନ୍ତୁ, ଯେତେ ଗୁଡ଼ିଏ ଜାଗା ଶୁଭ ଦେଇଛନ୍ତି ଆପଣ କ୍ଲିୟର କରିଦିଅନ୍ତୁ, ଆପଣଙ୍କ କଥାକୁ ଯାହା ପ୍ରସ୍ତାବିତ ଅଛି ଆଜି ବି କହି ରଖୁଛି, ଆନ୍ତଃରାଜ୍ୟ ବସ୍ ଏଠି ରହିବା ପାଇଁ ବସ୍ ରହିବ ଏବଂ ଡ୍ରାଇଭର ମାନେ ଶୋଇବେ, ପ୍ରସ୍ତାବ ଗୁଡ଼ାଏ ତରଫରୁ ମହାପଞ୍ଚାୟତରେ ସ୍ପଷ୍ଟ ହେଇଗଲାଣି ଯେ ଏଠି ପ୍ରଭାତ ବାବୁ ନିଜେ କହୁଛନ୍ତି ସିଏ 22 ଦିନ ରାତିରେ ଜାଣିଲେ, ମାନ୍ୟବର ବିଧାୟକ ଯିଏ କଟକ ହବ ବସ୍ ଷ୍ଟାଣ୍ଡ, ତେଣୁ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଦେବେ ଆସିକି ଗୋଟେ ଭଲ କାମଟେ ଶୁଭ ଦେବେ, ରାତାରାତି ହେଲା, ଏଟା ସତ୍ୟ। କଟକର ମାନ୍ୟବର ବିଧାୟକ ଯିଏ ଲୋକ ପ୍ରତିନିଧି ତାଙ୍କୁ ମଧ୍ୟ ପୂର୍ବ ଦିନ ଜଣା ହଉଛି, ଏବଂ ସମସ୍ତେ ମିଡିଆରେ ଶୁଣିଥିବେ
ଯେ ମାନ୍ୟବର ସାଂସଦ ଯିଏ ତାଙ୍କ ଦଳର ସିଏ କହୁଛନ୍ତି ଆମେ ଆମକୁ କିଛି ଖବର ନାହିଁ ଗୁଗୁଲ ମ୍ୟାପ୍ ଦେଖିକିରି ଏବଂ ଚିଫ୍ ସେକ୍ରେଟାରୀଙ୍କ ରୁମ୍ରେ ଏ କଥା ନିଷ୍ପତ୍ତି ଟିକେ ଆପଣ କହିଛନ୍ତି ଆମ ଆସିବେ ଆପଣଙ୍କ ପାଖକୁ ଆଉ ଯେ କହିନାହାନ୍ତି କହିବେ ଯେଉଁମାନେ କହିନାହାନ୍ତି ଟିକେ କହନ୍ତୁ ଟିକେ ଟିକେ ଠିକ ଟିକେ ମୁଁ ପଛେ କହିବି ଠିକ ଆପଣଙ୍କ ଅଡିଓ ଯାଉନାହିଁ ମୁଁ ଆସିବି ବାବୁ କହିବା ଭିତରେ ପ୍ରଭାତ ବାବୁ ମଧ୍ୟ ସେ ଦଳର ପ୍ରଭାତ ବାବୁ ପୂର୍ବତନ ବିଧାୟକ ଯେଉଁଠି ତାଙ୍କର ବିଧାୟକ ସାଂସଦ ଜାଣିପାରୁନଥିଲେ ପ୍ରଭାତ ବାବୁ ଜାଣିଥିବେ ନ ଜାଣିଥିବେ ମୁଁ ସେ କଥା କହୁନି ମୋର ବି ସନ୍ଦେହ କିନ୍ତୁ ପ୍ରଭାତ ବାବୁ ଏଠି ଗୋଟେ କଥା କହିବା ଭିତରେ ଗୋଟେ ଗୁନ୍ଦରେ ହେଲେ ଯେଉଁଟା ଧରିଲେ ମୁକିମ ଭାଇ କହିଲେ ଆନ୍ତଃରାଜ୍ୟ ବସ୍ ଏଇଠି ହବ ଯେ ଆନ୍ତଃରାଜ୍ୟ ବସ୍ ସବୁ ରହିବ ମାନେ ରାତିରେ ବସ୍ ଆସିବ ଏଠି ଧୁଆ ଧୁଇ ହେଇକି ଯିବ ବା 2012 ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଲେ ଏଠି ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ ହବ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ନିଷ୍ପତ୍ତି ନେବାକୁ ଡେରି ହେଲା ଏବଂ ପୁଣି 2018 ଯେତେବେଳେ ହାଇକୋର୍ଟ କନଷ୍ଟ୍ରକ୍ସନ ଚାଲିଛି ଏକଥା ମଧ୍ୟ ସରକାର କହିଲେ ହାଇକୋର୍ଟରେ ମୁକିମ ବାବୁ ଟିକେ ସବୁ ନେତାଜୀଙ୍କ ନାଁରେ ସରକାର ଲୋକଙ୍କୁ ଭୁଆ ବୁଲାଉଛନ୍ତି କି ଆପଣ ଯାହା କହୁଥିଲେ ପ୍ରଭାତବାବୁ ଏଠି କହୁଛନ୍ତି ଯେ ଆନ୍ତଃରାଜ୍ୟ ବସ୍ ସବୁ ରହିବ ଆସି ରହିବ ମାନେ କ'ଣ ମୁକିମ ଭାଇ ଧରିଲେ ରହିବ ମାନେ କ'ଣ ଏଇଟା ଆସି ପହଞ୍ଚ ରାତିରେ ସେଠୁ ଆସିବ ଏଠି ବହି ରାତିରେ ରହିବ ଧୁଆ ଧୁଇ ସକାଳୁ ଯିବ କ'ଣ ଆବଶ୍ୟକତା ନାହିଁ କ'ଣ ନାଇଁ ସେଇଟା କ'ଣ ସେଇଟା ବି ନାଇଁ ନାଇଁ ହେଲା ଠିକ ଅଛି ସରକାରରେ କିଛି ନୁହନ୍ତି ଭୋଟ ଲଢନ୍ତି ଶୁଣନ୍ତୁ ବିଜୁ ଜନତା ଦଳ ନାଁରେ ନବୀନ ବାବୁ ଏଠି ଅଫିସର ମାନେ ନିଷ୍ପତ୍ତି ନିଅନ୍ତି ଗୋପାଳପୁର ସର୍ଭିସିଂ ସେଣ୍ଟର ସ୍ୱାଗତ କିନ୍ତୁ ଆପଣଙ୍କ ଆପଣ କହିଲେ ଆମେ ବିଶ୍ୱାସ କରିବୁନି ଏଠି ମୁଁ ଗୋଟିକ ଅଟକାଇ ଦେଲି ବାବୁ ଆପଣଙ୍କର ସରକାର ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଗୋପାଳପୁରରେ ବସ୍ ଷ୍ଟାଣ୍ଡ ହବ କି ନାହିଁ ଆପଣଙ୍କର ଜିଲ୍ଲାପାଳଙ୍କ କଥାକୁ ବିଶ୍ୱାସ ଅଛି କି ଗଣମାଧ୍ୟମରେ ପରିପ୍ରକାଶ କରନ୍ତୁ ଏବଂ ଲିଖିତ ଆକାରରେ ଆମକୁ ଦିଅନ୍ତୁ ଲିଖିତ ନୁହଁ ସତ୍ୟପାଠ ଦାଖଲ କରନ୍ତୁ ସେଟା ସତ୍ୟପାଠ ଦାଖଲ କରିକି ସାର୍ବଜନୀନ କହିଲେ ଯେ 12 ଏକର ଜମିରେ ଜିଲ୍ଲାପାଳ ସେଠି ଶାସକ ଦଳର କରାଯିବନି କରାଯିବନି ସିଧା କହିଛନ୍ତି ସେ କହିଲେ 12 ଏକର 12 ଏକର ଜାଗା ଯୋଉ ରହିଛି ସେଠି ବସ୍ ଷ୍ଟାଣ୍ଡ ତିଆରି ହବ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସେଠି କୌଣସି ଖାନନଗରର କ୍ଷତି ହବ ନାହିଁ ବୋଲି ବ୍ୟକ୍ତିଗତ ମାଲିକାନାର କୌଣସି କ୍ଷତି ହବ ନାହିଁ 6 ଲେନ୍ ରାସ୍ତା ଯିବ ସବୁ ହବ ପ୍ରଭାବ ଆମେ ଆଲୋଚନା କରିବା ଆମେ ଆଲୋଚନା କରୁଛେ ଏ କେତେ ସୁନ୍ଦର ଜାଗା ଦେଖିଲେ ରାଗିଛି ପୁରା NH ଆସିବ ଗାଡ଼ି ରହିବ ଏଠି ଲୋକ ଏଇଠି ରହିଥାନ୍ତେ ବାଦାମବାଡ଼ିରେ ବିଶ୍ୱନାଥ ପାଠାଗାର ସିଏ ମାରୱାଡ଼ି ସମାଜର ଯେଉଁ ଶ୍ମଶାନ ସେଠି ବିକାଶ ଭବନ ସେଠି ଅନ୍ୟାନ୍ୟ ଅଫିସ ଏତେ ଭାଙ୍ଗିକି କେବଳ 65 କୋଟି ଟଙ୍କା 65 କୋଟି ଟଙ୍କା କ'ଣ କହିଲେ ସ୍କୋୟାରଫିଟ୍ ଆଜିକାଲି 3000 ଟଙ୍କା ଖର୍ଚ୍ଚ ହେଇଯାଉଛି ଏଠି ଏଠି ହେଉଛି ପ୍ରସ୍ତାବ 1240 କୋଟି ଆଜ୍ଞା ଆପଣ କହୁଥିଲେ ପରା 840 ବଢିଛି 1260 କୋଟି ଟଙ୍କା କାହିଁକି କାହିଁକି ସରକାରୀ ପାଗଳାମି କଲେ ମୁଁ ପଚାରୁଛି ଆପଣ ଏଟା ପାଗଳାମି ନୁହଁ କାହିଁକି ପାଗଳାମି ମାନ୍ୟବର ବିଧାୟକ ନା ସରକାରଙ୍କର ପାଗଳାମି ନୁହେଁ ସରକାର କାହିଁକି ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶା ଲୋକ ଦିନେ ମନେ ରଖିବେ କଟକ ଇତିହାସକୁ ମନେ ରଖିବେ ଆଜି କହି ରଖୁଛି ଆମେ ତ ଆଜି 20 ବର୍ଷ ମନେ ରଖିଛୁ ବୋଲି 18 ମାସ ପରେ ଓଡ଼ିଶାବାସୀ କହିବେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି ଆଜି ମଧ୍ୟ ମୁଁ କହି ରଖୁଛି ଆପଣଙ୍କୁ ଠିକ୍ ଅଛି ଆଉ କିଏ କହିନାହାନ୍ତି ଟିକେ କହିଦେବେ ମୋର ଗୋଟେ ଟିକେ ଟିକେ ଶୁଣନ୍ତୁ ମାନ୍ୟବର ମୋଦୀଙ୍କୁ କଟକ ମାଟି 5-5 ମୁଖ୍ୟମନ୍ତ୍ରୀ କଟକ ମାଟି ଛାତି ଉପରେ ଚାଲିଛନ୍ତି 21 ବର୍ଷ ହେଇଗଲା ଶିଳାନ୍ୟାସ ପରେ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଚାଲିଲେ ମିଥ୍ୟା ପ୍ରତାରଣା ଦେଇ ଚାଲିଲେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲା ନାହିଁ କଟକ ସହରର ଗୌରବ ଗାରିମା ହେଉଛି ବସ୍ ଷ୍ଟାଣ୍ଡ ଯେତେବେଳେ ସାରା ରାଜ୍ୟରେ ବସ୍ ଷ୍ଟାଣ୍ଡ ନଥିଲା ସେତେବେଳେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସାରା ରାଜ୍ୟ ଡିପେଣ୍ଡ କରୁଥିଲା କ'ଣ 21 ବର୍ଷ ଧରି ସରକାର ଶୋଇଥିଲେ ଆଜି କ'ଣ 21 ବର୍ଷ ପରେ ସରକାରଙ୍କୁ ମନେ ପଡ଼ୁଛି କଟକ ସହରକୁ ଉନ୍ନତି କରିବା ପାଇଁ ଆପଣଙ୍କର ବିଧାୟକ ହୁଅନ୍ତୁ ଆପଣଙ୍କର ସାଂସଦଗଣ ହୁଅନ୍ତୁ କାହାର କିଛି ମାନ୍ୟବର ବିଧାୟକ ମାନ୍ୟବର ସାଂସଦ କୌଣସି ଏଠି କାହାର କାରୁକାର୍ଯ୍ୟ ନାହିଁ ସହରରେ କୌଣସି କାରୁକାର୍ଯ୍ୟ ନାହିଁ ଆଜ୍ଞା ଅନୁଦାନ ଏଇଟା ଆପଣ ଆଡମିଟ କରନ୍ତୁ ହାଇଏଷ୍ଟ ଏ ଶୁଣ ବାବୁ ହାଇଏଷ୍ଟ ଅନୁଦାନ ଶୁଣନ୍ତୁ ଅମଲା 3500 କୋଟି ର ଜାଇକା ଅମଲା ତନ୍ତ୍ର ଶାସନ 500 କୋଟି ର ମହାନଦୀ ରୁ ପାଣି ଏ ସବୁ ଅଞ୍ଚଳ ଲୋକାଲ ପ୍ରତିନିଧି
ଯଦି ଲୋକ ପ୍ରତିନିଧିକୁ ଆପଣ କାଠ ଜଳୁନାହାନ୍ତି କି ଲୋକ ପ୍ରତିନିଧି ରାତିରେ ଜାଣୁଛନ୍ତି ତା ମାନେ ସମ୍ପୂର୍ଣ୍ଣ ଭାବେ ଅମଲାତନ୍ତ୍ର ଶାସନ ଚାଲିଛି ଆପଣ ମାନେ କଣ୍ଢେଇରେ ରାଜନୀତି କରୁଛନ୍ତି କେବଳ ବିଜୁ ଜନତା ଦଳ ଭୋଟରେ ଆପଣ ମାନେ ନିର୍ବାଚିତ ହେଉଛନ୍ତି ରାଜନୀତି କରୁଛନ୍ତି ଏହା ସ୍ୱୀକୃତି ପ୍ରାପ୍ତ କରନ୍ତୁ ଏହି କଟକ ସଦର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନାଁରେ ଆମେ ସମସ୍ତେ ଆଉ କିଏ ପଚାରିବେ ଉତ୍ତର ଦେବେ ଜଣେ ଜଣେ କିରି ପଛରେ ଆଉ କିଏ କହିବେ ପଛରେ ଆରେ ରାତିରେ ପଛରେ ଆପଣ ଆସିବ ଆପଣ ନା ଆପଣ ମାଇକ୍ରେ କୁହନ୍ତୁ ଯାହା କହିଲେ କିଛି ଶୁଭିଲା ନାହିଁ ମାଇକ୍ରେ କୁହନ୍ତୁ ହଁ କୁହନ୍ତୁ ଏଠି ଯେଉଁ ପ୍ରକଳ୍ପ ହେବା କଥା ସେଇଟା ତ ନ ହେଇକିରି ଖାନନଗରରେ ହେଉଛି ତ ଆମର ଗୋଟିଏ ଗପ ଅଛି କେତେ ଛୋଟବେଳେ ଶୁଣିଥିବେ ଯେ ରାତି ଅଧରେ ଜଣେ ନିରାଶ୍ରୟକୁ ଆଶ୍ରା ଦେଲୁ ଆମେ ପିଣ୍ଡାରେ ମୋତେ ବହୁତ ଶୀତ ହେଉଛି ଟିକେ ତ ଘର ଦୁଆର ମୁହଁରେ ଟିକେ ତ କେଉଁଠି ଅଗଣାରେ ଶୋଇପଡ଼ିବୁ ହଁ ଠିକ୍ ଅଛି ବାବା ଆଶ୍ରା ନାହିଁ ଆମେ ଶୁଆଇଦେଲୁ ରାତି ଅଧରୁ ଆମେ ଶୋଇଲୁ ସିଏ ଆମ ଘର କଳାକନା ନେଇକି ଯଦି ସେଠି ବସ୍ ଷ୍ଟାଣ୍ଡ ଟି ହୁଏ ବସ୍ ଟର୍ମିନାଲ କରିଦେଲେ କାଲି ନିଶ୍ଚିନ୍ତ କହିବେ ଯେ ବାସିନ୍ଦା ଲୋକ ଉଚ୍ଛେଦ ହେଉ କଳାକନା ବୁଲେଇ ଦେଲା ଭଳିଆ ଆପଣ ବିଶ୍ୱାସ ଦିଅନ୍ତୁ ଏହା ହବ ନାହିଁ ଶୁଣନ୍ତୁ ସେଇ କଥା କହୁଛି ଆମେ ଆମେ ଯେତେବେଳେ ମ୍ୟାଡାମ ଯେତେବେଳେ ନିଷ୍ପତ୍ତି ନିଆଯାଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଏ ଆଜି ବି ପୂର୍ବତନ ବିଧାୟକ ଭାବେ କହି ରଖୁଛି ଯାହା କୁହାଯାଇଛି ଖାନଗରର କୌଣସି ବ୍ୟକ୍ତି ଯେଉଁମାନେ ଶହ ଶହ ବର୍ଷ ଧରି ରହିଛନ୍ତି ବାପା ଦାଦା ଅମଳରୁ ଘର କରାଇଛନ୍ତି ତାଙ୍କର ଇଞ୍ଚିଏ ମାତ୍ର କ୍ଷତି ହେବ ନାହିଁ ବୋଲି ପୂର୍ବତନ ବିଧାୟକ ଭାବରେ କହି ରଖୁଛି ଯଦି ବଞ୍ଚିକି ଥାଏ ଆପଣ ଦେଖିବେ ସେଥିରେ କିଛି ହାତ କେହି ମାରିବେ ନାହିଁ ଏକଥା ବି କହିବେ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ ଯେତେବେଳେ କଟକ ସହର ଗୋର ଗାରିମା ଦଶହରା ପୂଜା ହେଉଛି ସ୍ଥାନୀୟ ପୋଖରୀ କରାଯାଇ ଆପଣମାନେ ଠାକୁରଙ୍କୁ ବିସର୍ଜନ କରୁଛନ୍ତି ଆଜି କିଭଳି ଭାବରେ ଆପଣ ଛଅ ଲେନ୍ କରିବେ କ'ଣ ଏନ୍ଜିଟି ଗୋଟେ ଛଅ ଲେନ୍ ଯେଉଁଥିପାଇଁ କରାଯାଉଛି ବାଦାମବାଡି ବସ୍ ଷ୍ଟାଣ୍ଡ ବସ୍ ଯେଉଁ ବାଟେ ଆସିବ ଯିବ ବାଟ ହଉଛି ସେଇ ପଟରେ ଖାନନଗରକୁ ଆସିବା ପାଇଁ ସେ ପ୍ରସ୍ତାବ ମଧ୍ୟ ପ୍ଲାନ୍ ରେ ନାହିଁ ଖାନନଗର ବାଟେ ଆସିବା ପାଇଁ ସେ ପ୍ରସ୍ତାବ ମଧ୍ୟ ନାହିଁ ମ୍ୟାଡାମ ଆପଣ ବୁଝିପାରିଲେନି ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି ପ୍ରତ୍ୟେକ ବର୍ଷ କୋଭିଡ ପାଇଁ ଏ ପ୍ରକାର ବାହାରି ନଥିଲେ ପ୍ରଥମ କରି କଳାହାଣ୍ଡି ଯାଇଥିଲେ ଯେହେତୁ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ କଟକ ଫୁଲମାଳ ଦେବା ପାଇଁ ଆସନ୍ତି ଆସିବେ ବୋଲି ହଠାତ୍ ଭାବିଲେ କ'ଣ କଲେ ଭଲ ହବ ନା ବାଦାମବାଡ଼ିରେ ଯେଉଁ ଜାଗାଟା ରଖାଯାଇଛି ବାଦାମବାଡ଼ିରେ ଯେଉଁ ଜାଗା ଅଛି ବସ୍ ଷ୍ଟାଣ୍ଡ ତିଆରି ହବ ଖାନନଗରରେ ଯୋଉ ବସ୍ ଷ୍ଟାଣ୍ଡ ହବ ଡେରିରେ ଶୁଭ ଦିଆ ଯାଇଥାନ୍ତା ଡେରିରେ ଶୁଭ ଦିଆ ଯାଇଥାନ୍ତା ଯେହେତୁ ଭଲ ଦିନଟିଏ ନେତାଜୀଙ୍କ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ମ୍ୟାଡାମ କହୁଥିଲେ ମ୍ୟାଡାମ ଆଉ କିଛି କହିବାର ଅଛି ଆମେ ଯାଇଥିଲୁ ମୁଁ ବି ନିଜେ ଯାଇଥିଲି ଯୋଉ ଜିଲ୍ଲାପାଳଙ୍କ ପାଖକୁ ତ ସେଠି ଆମ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି ତ ଆମେ କେମିତି ବିଶ୍ୱାସ କରିବୁ ଯେ
আজি আমি যদি টার্মিনালটা করে দেল কালি সকালে আমি পিলা ছুঁকে লগাই আমি রাস্তা করুন উচ্চ হব বলে কোনো গ্যারেন্টি নাই। যেতেবেলে আলোচনা হুয়ে আপনার দেখুন সেইপাই পূর্বতন বিধায়ক ভাবে সাথী খাননগর গ্রামবাসী মানুষ নেই পূজা কমিটি মানুষ নেই আলোচনা কলু এবং আলোচনার স্পষ্ট ম্যাপ সমস্ত দেখলে আপনার বিলে ম্যাপ দেখলে কেউ বাটে বস আসব কেউ বাটে বস যাব যেতে খাননগর টিকে মধ্য সমস্যা টিকে লিখিত আকারে যে কথা কৌছন্তি লিখিত আকারে সব কথা দিয়া যায় না। নির্বাচন মন্ডলী ভাবে গোটে পরিগণিত করি যাবে বলে সদর কেতে দূর পরিগণিত সতানবে মশিয়ার চারিটা পঞ্চায়েত গলানি এটি তেমন সতানবে মশিয়ার আজকে হল বোধে চব্বিশ বর্ষ ভিতরে চারিটা কর্পোরেশন কর্পোরেট ওয়ার্ড তৈরি হল তো ওয়ার্ডে কত কাম হয়েছে যে রাস্তাটার আসলে কত সুন্দর রাস্তার আপনার আসলে কত জোর ডেভেলপমেন্ট এটি হয়েছে তেমন আপনার নিশ্চিত জাঁথে আপনার সরকার নিশ্চিত জাঁথে আপনার পাঁচ বর্ষ বি এটি বিধায়ক রয়েছে আপনার জাঁচান মাইক্রোফোন দেলে কইবে আপনার আলোচনা করে প্রকল্প নিষ্পত্তি নিয়ে যাও না কটক শহর সমস্যা কু রাজনীতিকরণ করা ন যাও আমি বাস্তব কথা কহিবা দরকার এ যেতে বেলে 2012 মশিয়ারু এ প্রসেস আরম্ভ হইছি আরম্ভরু আজি পর্যন্ত প্রতিটি ক্ষেত্রে মু জড়িত রইছি প্রথম যেতে বেলে এ জমি থিলা এটি স্থানীয় লোক জানিছন্তি স্থানীয় লোক বুঝিছন্তি যে জমি রেলওয়ের কিন্তু সেমানে বি জানিনতলে আরানবির মু বাস্তব পয়েন্ট রউছি যেতে বেলে আরানবি জানিলে এবং আরানবি আলিনেশন কলে হস্তান্তর কলে কাকু পরিবহন বিভাগ 2013 মশিয়ারে সেতবে আজ্ঞা এটি অমিন মাপিলে কেবল মুহেরে মাপ হলা অমিন জমি কত থিলা কত অছি আজ্ঞা সেতবে 42.60 যেটা কি 600 কৌছেন আপনার হাজার এই হিসাবে 42.600 একর জমি অছি বলি এটি লোককু কোয়া গলা এবং রেকর্ড কইলে প্র্যাকটিক্যালি কত অছি কিন্তু বর্তমান কেই কই পারিবেনি সে তহসিলদার কই পারিবে প্রভাতর কই পারিবে ইন্ডিয়ারে গোটিয়ে হয়েছি কনস্ট্রকশন একাডেমি হায়দ্রাবাদে ভারতবর্ষের দ্বিতীয় কনস্ট্রকশন একাডেমি হয়েছি গোপালপুরে মো সময় শুভদেই তাকে করা যাই সে 25 একর জায়গায় সুন্দর ভাবে সেটি বহুত প্লম্বর টিকে মু কই স্যার গোটে কই লেট মি ফিনিশ মতো টিকে কহিয়াকু দিও তেণু সেটি মধ্য সেটি সেইভাবে ভাবে এ জায়গাটি সেতবে পিডব্লুডি অধীনরে জায়গা লা মু কেবল প্রশ্ন করে দিয়ে ছাড়িলি যেহেতু আন্তরাজ্য বস রহবাপি যে মু কৃতজ্ঞতা জনাইবি আমার স্বর্গত কালন্দি বেহরা সে এই কথাটা বুঝি গোটা লেখা দিয়ে
କନଫ୍ୟୁଜ୍ ନୁହଁ, ସେତେବେଳର ବସ୍ ଆଜ୍ଞା ଗୋଟିଏ କଥା ନାହିଁ, ଯୋଉ ପ୍ରସ୍ତାବ ଦେଇଥିଲୁ ସେଇ ପ୍ରସ୍ତାବ କାର୍ଯ୍ୟକାରୀ ହଉଛି, ଏବେ କାମ ଚାଲିଛି ସେଇ କାର୍ଯ୍ୟକାରୀ। ମୁଦ୍ଦାକୁ ନେଇ ଆଜି ଗୋପାଳପୁରରୁ ଖାନଗରକୁ ଯାଉଛି, ସେ ମୁଦ୍ଦାକୁ ଆପଣ କେହି ଆସୁନାହାନ୍ତି, କୁହନ୍ତୁ ଅଫିସିଆଲ ମୁଦ୍ଦାଟା କୁହନ୍ତୁ। ଏଠି କଥାଟା ହଉଛି ଯେତେବେଳେ ଏଠି ଜମି ମାପ କରାଗଲା, ଅମିନ ଘରେ ବସି ମାପ କଲେ, ଯାହା ଏଠି ବିଭିନ୍ନ ସମୟରେ ଉଠୁଛି କଡ଼ି ପଡ଼ିଲା ନାହିଁ ଯେ କେତେ ଜମି ଅଛି। ଜମି ଯେତେବେଳେ ହସ୍ତାନ୍ତର କରାଯାଏ, ମାପ କରାଯାଏ, ସେତେବେଳେ 42.60 ଆସିଲା। ଜମି ହସ୍ତାନ୍ତର ପରେ ଏଠି ଦଖଲ ଦିଆଗଲା, ସେତେବେଳେ ମାପ ହେଲା 42.60 ଆସିଲା। ଏବଂ ତୃତୀୟ ଥର କେତେବେଳେ ଆସିଲା, ପୋଲିସ ହାଉସିଂ କର୍ପୋରେସନ ଯେତେବେଳେ କୁହାଗଲା ବାଉଣ୍ଡରୀ କର ଏ ଜାଗା, ତାକୁ କହିଲେ 30 ଏକର ଜମି ମାପ କରିକି ଆମ ଅମିନ ବାବୁ ମାନେ ଦେଲେ, ମାନେ 42 ଏକର 30 ଏକର ହେଇଗଲା, 30 ଏକର ଅବଶିଷ୍ଟ ଛାଡ଼ିଦେଲେ ଜମି, ଏବେ ବି ଜମି ଅଛି। ସେ 30 ଏକର ଜମିରେ ପ୍ରସ୍ତାବିତ ବସ୍ ଷ୍ଟାଣ୍ଡ କରାଯିବ ବୋଲି ନିଷ୍ପତ୍ତି ନିଆଗଲା, ଏଇ ଜାଗାରେ ମିଟିଂ ହେଲା, ଏଇଠି ଅଫିସର ମାନେ ରହିଲେ, ଏଇଠି ମନ୍ତ୍ରୀ ରହିଲେ, ଏବଂ ନିଷ୍ପତ୍ତି ନିଆଗଲା 30 ଏକର କରାଯିବ। ଅମିନ ମାନେ 30 ଏକର ଜମି ମାପିକି ଦେଖେଇଦେଲେ, ତା ମାନେ ବର୍ତ୍ତମାନ ଏଠି ଅଛି ଆଜ୍ଞା, ପଏଣ୍ଟ କୁ କମ୍ ଟୁ ଦ ପଏଣ୍ଟ। ଏବଂ ତାପରେ ଡିପିଆର ପାଇଁ ତାକୁ ଯେତେବେଳେ ଦିଆଗଲା ଦିଲ୍ଲୀର ଗୋଟେ ସଂସ୍ଥାକୁ, ସିଏ ତାକୁ ଯେତେବେଳେ ତାକୁ ଜିଓରେ ଆମ ଏଥିରେ ମାପିଲେ, ସେଥିରେ ଦେଖିଲା ବେଳକୁ ଜମି ସର୍ଟଫଲ ହଉଛି। 30ରୁ କେତେ କମିଲା ସେଇଟା ବି କହୁନାହାନ୍ତି ସର, କେହି କହୁନାହାନ୍ତି। ପ୍ରଭାତବାବୁ କହିବେ, ପ୍ରଭାତବାବୁ କହିବେ ଆଜ୍ଞା, 30ରୁ ଟିକେ ଟିକେ 30ରୁ କେତେ କମିଲା କହିପାରୁନାହାନ୍ତି। ଏବଂ ତାପରେ କଣ କଲେ, ରାତି ଅଧରେ ନୁଚା ଚରା ଗୋଟେ ଚିଠି ହେଲା ଯେ ଏ ଜମିକୁ 42 ପରିବର୍ତ୍ତେ 24 କରାଯାଉ। କିଏ କଲା ଚିଠି, କିଏ କଲା ଆସିଲା ଏଠି ତହସିଲଦାର କହିଲେ ତା ଉପରେ ଆର୍ପି କେସ୍ କରାଯାଉ, ଏବେ ବି ମେମ୍ବର କୋର୍ଟରେ ସେ ଆର୍ପି କେସ୍ ପଡିଛି। ତାହେଲେ 42ରୁ ଆସିଗଲା 24 କହିଲେ ସଂଖ୍ୟା ଓଲଟି ଯାଇଛି। ଯଦି ସଂଖ୍ୟା ଓଲଟି ଯାଇଥିଲା ଆଜ୍ଞା, ଯଦି ସଂଖ୍ୟା ଓଲଟି ଯାଇଥିଲା ତାହେଲେ ବସ୍ ଷ୍ଟାଣ୍ଡ ନ ହବାର କାରଣ ଯାହା ତହସିଲଦାର ଏବଂ ଜିଲ୍ଲାପାଳ କହୁଛି, ମୁଁ ସେ କଥା କହୁଛି, ମୁଁ ମୋ ମନର କଥା କହୁନି କି କୋଉ ସରକାରର କଥା କହୁନି, ତହସିଲଦାର ଜିଲ୍ଲାପାଳ ଯୋଉ କାରଣ ଦେଖେଇ ସେଠିକି ନେଲେ, ତା ମାନେ 18 ଏକର ଜମି କୁଆଡେ ଗଲା ଆଜ୍ଞା, ଏଠି 19 ଏକର ଜମି ସର୍ଟଫଲ କୁଆଡେ ଗଲା, ସେ 19 ଏକର ସେ କଥା ତ ଜିଲ୍ଲାପାଳ କହିବେ, କହିଲେ ପ୍ରଭାତବାବୁ ଜାଣିଛ ନା ନାଇଁ, ପ୍ରଭାତବାବୁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ ଟିକେ ସରିନି ଆଜ୍ଞା, ଯୋଉ ନାଟକ ଆରମ୍ଭ ହେଇଛି ଏଇ ପ୍ରଶାସନର କିଛି ଅଫିସର ମାନେ କରିଛନ୍ତି, 42ଟା ଯେତେବେଳେ 24 ହେଇଗଲା, 42ଟା 24 ହେଇଗଲା ତାହେଲେ ଜମି କୋଉଠି ଯାଇଛି ଦେଖ, ନା ନାଇଁ ରେକର୍ଡ ଯେତେବେଳେ ହେଲା, ଆମେ ରେଳବାଇ ଯେତେବେଳେ ଆମଠୁ ନେଲେ ସେତେବେଳେ ଖାତା ଛୁଟ୍ ହେଇଯାଇଛି, ଆଚ୍ଛା ଖାତା ଛୁଟ୍ ହେଇଯାଇଛି, ତେଣୁ ସେ ଜମିଟା 19 ଏକରଟା ସେପଟେ ରହିଯାଇଛି, ତେଣୁ ଆଜ୍ଞା ସିଏ 19 କେତେ ମିଶିଲା ବେଳକୁ ଇଏ ଆହୁରି 3 ଏକର ଜମି ବଢି ଯାଉଛି। ଶୁଣନ୍ତୁ ଆଜ୍ଞା, କଥାଟା ପୂର୍ବତନ କର୍ପୋରେଟର ଏ ୱାର୍ଡର କହୁଛନ୍ତି ସତ କଥା, ପ୍ରଦୀପ ବାବୁ ସତ କଥା, ଯୋଉ କଥାଟା କହୁଛ ଯେ ପ୍ରକୃତରେ କେତେ ଏକର ଜାଗା ଥିଲା, ମୋ ପାଖରେ ଯାହା ତଥ୍ୟ ଯେତିକି କମ୍ପାଉଣ୍ଡ ୱାଲ୍ ହେଇଛି 2 କୋଟି ଟଙ୍କାର ଟେଣ୍ଡର ଡକାଇଥିଲା, ଯେହେତୁ ଏତେ ବଡ ବାଉଣ୍ଡରୀ ହେଇଛି ସେ 65 ଲକ୍ଷ ଟଙ୍କାରେ ହେଇପାରିବ ନାହିଁ, 20 ଏକର ଜାଗା ଅଛି ପରା ହେଇପାରିବ ନାହିଁ, ଇଏ ଲକ୍ଷେ 65 ହଜାର ଟଙ୍କା ଖର୍ଚ୍ଚ ହେଇଥିବ ମୂଳ କଥା ହେଲା, ଆପଣ ଯୋଉ ଇମ୍ପୋର୍ଟାଣ୍ଟ କଥାଟା କହିଲେ 42 ଏକର 24 ଏକର ହେଲା କେମିତି, ହବ ନାହିଁ 42 ଏକର 24 ଏକର ହେଲା କେମିତି, ପ୍ରଭାତ କହିଛନ୍ତି 65 ଲକ୍ଷରେ ହେଇପାରିବ ନାହିଁ, ଆପଣ କହିଦିଅନ୍ତୁ ଯେ 42 ଏକରଟା 24 ଏକର ହେଲା କେମିତି, ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ, ଯାହା ତଥ୍ୟ ଥିଲା ମୁଁ ଆପଣଙ୍କୁ କହିଲି, ଏଠି ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଭାବୁଛି ଜିଲ୍ଲାପାଳ ଯେଉଁ କଥା ପ୍ରଦୀପ ବାବୁ କହୁଛନ୍ତି ପୂର୍ବତନ କର୍ପୋରେଟର, ଜାଗା ଏଠି କୋଉଠି ରହିଯାଇଛି, ଜାଗା କାହା ଅକ୍ତିଆରରେ ଅଛି, ସେ ପ୍ରକାରର ଥିବ ଜବରଦଖଲ, ଏଠି ଜବରଦଖଲରେ ଯେଉଁମାନେ ଅଛନ୍ତି କିଏ ଏଠି ଯେଉଁମାନେ ଥିବେ ହାଇକୋର୍ଟରେ କେସ୍ କରିଦେଇଥିବେ, ଏ ପ୍ରକାର କିଛି ସମସ୍ୟା ଥାଇପାରେ, ଯଦି ନଥିବ ପ୍ରଦୀପ ସତ କଥା ଯଦି ସରକାରୀ ଆପଣ ଶୁଣନ୍ତୁ ଟିକେ ଶୁଣନ୍ତୁ ଯଦି ଆପଣଙ୍କର ଲୋକଙ୍କ ଭିତରେ ଜମି ମାପଚୁପକୁ ନେଇ ବିବାଦ ହୁଏ, ସାଧାରଣତଃ ଗାଁ ଗହଳିରେ ପ୍ରଭାତ ଭାଇ ବିଧାୟକ ଥିଲେ
ଭାଇ ବିଧାୟକ ଅଛନ୍ତି ଜାଣିଛନ୍ତି ଆମେ ସରକାରୀ ଅମିନକୁ ବେସ୍ କରୁ। ଯଦି ସରକାରୀ ଅମିନ 19 ଏକର କୁଆଡ଼େ ଗଲା କହିପାରିଲେନି, ତାଙ୍କ ଉପରେ ଆକ୍ସନ ହେଇପାରିଲାନି, ତାହେଲେ ଏଠି ଆମେ କେମିତି ଜାଣିବୁ ବସ୍ ଷ୍ଟାଣ୍ଡ ହବ? 19 ଏକର କୁଆଡ଼େ ଗଲା ପ୍ରକୃତରେ? ସେ କଥା ଅମିନ କହିବେ, ଅମିନ ବି କହିପାରୁନାହାନ୍ତି। ବାବୁଜୀ, ପ୍ରଦୀପ ବାବୁ, ତମେ ଜଣେ ଜାଣିବାର ବ୍ୟକ୍ତିତ୍ୱ, ଏତେ ବଡ଼ କଥା ଯଦି ଜଣେ ଅମିନ କରିପାରୁଛି, ତମେ ତାହେଲେ ଏଠି କରୁଛ କ'ଣ? କାଲି ସୁଦ୍ଧା ଏ କଥାକୁ କାଲି ସୁଦ୍ଧା ଏ ବାବଦରେ ମୁଁ ମାନ୍ୟବର ସାଂସଦଙ୍କୁ ଲିଖିତ ଦେଇଛି, ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଲିଖିତ ଦେଇଛି, ଏ ବାବଦରେ ତହସିଲଦାରଙ୍କୁ ଲିଖିତ ଦେଇଛି। ଯେଉଁମାନେ ଭୁଲ ମାପ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? କଲେକ୍ଟର କହିଲେ 30 ଏକର, ତାପରେ ବାସ୍ତବରେ ପୁଣି 24 ଏକର, ଏ କଥା ଆସୁଛି ତ? ଏଠି ହେଇପାରିବ ନାହିଁ, ଏଇ ତ ହେଇପାରିବ ନାହିଁ। 11-12 ଏକର କେମିତି ହବ? ବିଶ୍ୱସ୍ତରୀୟ 12 ଏକରରେ କେମିତି ହବ ଯଦି 24 ଏକରରେ ହେଇପାରିବ ନାହିଁ? କିଏ କହୁଛି? ଶୁଣନ୍ତୁ, କିଏ କହୁଛି କି ହେଇପାରିବ? ତାହେଲେ ପୁଣି ଏଠି ଦ୍ୱିତୀୟ ହବ ନାହିଁ? କିଏ କହୁଛି? ଦିଲ୍ଲୀପ ବାବୁ, ଶୁଣନ୍ତୁ, ଏଠି ଆନ୍ତଃରାଜ୍ୟ ବସ୍ ଷ୍ଟପ୍ ଯୋଉ କଥା ଥିଲା ବସ୍ ଷ୍ଟାଣ୍ଡ ହବା ପାଇଁ, ଆନ୍ତଃରାଜ୍ୟ ବସ୍ ଷ୍ଟାଣ୍ଡ ପାଇଁ ଏବେ 19 ଥାନ୍ତି ଜଣାଯାଏ। ଆପଣଙ୍କର ଏଡ଼େ ବଡ ପ୍ରକଳ୍ପ ହଉଛି, ଆପଣ ଖବର ପାଉନାହାନ୍ତି? ଆଜି ମା କାନ୍ଦିଲାଣି, ଆଜି କଟକିଆ ଜାଗିଲାଣି, ୟାର ନିଶ୍ଚିତ ପ୍ରଭାବ ଆପଣଙ୍କ ଉପରେ ପଡିବ। ଲୁଚକାଳି ଆଉ ଖେଳନ୍ତୁ ନାହିଁ, ଦିଅନ୍ତୁ ନାହିଁ କୌଣସି। ଏ ବାବୁ, କଟକ ସହରବାସୀ ଭଲ ଭାବରେ ଜାଣନ୍ତି, କୌଣସି ମିଥ୍ୟା ପ୍ରତିଶ୍ରୁତି ପ୍ରଭାତ ବିଶ୍ୱାଳ ଦିଅନ୍ତି ନାହିଁ, ନବୀନ ପଟ୍ଟନାୟକ ଦିଅନ୍ତି ନାହିଁ। ଜୁନ 3 2020 ମୁଁ ଏଇ ବଡ଼େଇ ସାହିର ପିଲା, ଆଜି ଗୋଟେ ପ୍ରତିଶ୍ରୁତି ଆପଣ ଦେଇ ପଳେଇଲେ ଯେ ଏଠି ବସ୍ ଷ୍ଟାଣ୍ଡ ହବ, ତା ଆଳରେ ଆପଣ ସେଠୁ ଏଯାଏଁ ଯୋଉ ଆସିବେ, ମୁଁ ଭାବୁଛି ବୋଧେ 108 ଗୋଟେ ଯଦି ଆମ୍ବୁଲାନ୍ସରେ ଯଦି ଯାଏ ଗୋଟେ ଗର୍ଭବତୀ ମହିଳା, ଏଉଠୁ ସେ ଯାଏଁ ଯିବ ମେଡ଼ିକାଲ ଯାଏଁ ଯାଇପାରିବନି ମେଡ଼ିକାଲ ଯାଏଁ। ତ ତା ଆଳରେ ଏଠୁ ଏତିକ ବନ୍ଦ କରେଇଲେ ଆମେ ଅବିକା ଯିବା ପାଇଁ ବି ଏପଟ ରାସ୍ତା ବି ଆମକୁ ଠିକ୍ ସେ ଲାଗୁନି, କାହିଁକିନା ଏଠି ଗଲା ପରେ ସେଠି ଆଗରେ ଦେଖନ୍ତୁ କେମିତି ଉଠିକି ଯିବେ, ହଉଛି ଗୋଟେ କଥା। ପୁଣି ଏଠି ବସ୍ ଷ୍ଟାଣ୍ଡ ନାଁରେ ଯେମିତି ଏଠି କରିକିନା ହଇରାଣ କଲେ, ସେଠି ପୁଣି ଯାଇ କଲେ, ଆମେ ଯେମିତି ହଇରାଣ ହଉଛୁ, ଏଇ ଗୋଟେ ଗାଁ ବାସିନ୍ଦା ଆମେ, ଏଇ ଗୋଟେ ଗାଁ ବାଲା ଆମେ ଯେମିତି ହଇରାଣ ହଉଛୁ, ସେମିତି ଖାନଗର ବାଲା କାଲି ହଇରାଣ ହେବେ ନାହିଁ ତ? ମତେ ଆପଣ କହିବେ, ମତେ ଆପଣ କହିବେ, ଯଦି ବଞ୍ଚିକି ଥାଏ 5 ବର୍ଷ ପରେ ପୁଣି ଥରେ ଆସିବି, ନିଶ୍ଚିନ୍ତ ଆସୁଛି ପୁଣି 5 ବର୍ଷ କରେ ପରେ କହିବେ, ପ୍ରଭାତ ବାବୁ ଏ ଯୋଉ ପ୍ରକାର କାର୍ଯ୍ୟ ଚାଲିଛି, ଅନ୍ତତଃ ଧନ୍ୟବାଦ ଆପଣ ଆମକୁ ଦେବେ, କହି ରଖୁଛି। ଆମର ଆନ୍ତରିକତା ଅଛି, ମାଟିରୁ ସ୍ୱାଧୀନ ବିଧାୟକ ହେଇଛି, ଏ ମାଟି ପ୍ରତି ଆନ୍ତରିକତା ଅଛି, ନାହିଁ ବୋଲି କହିବେ ନା? 3 2020 ପ୍ରମୁଖ ସଚିବ ଟ୍ରାନ୍ସପୋର୍ଟ ଏବଂ ବରିଷ୍ଠ ଅଧିକାରୀ ମାନେ ଆସିଲେ, ଜାଗାକୁ ଅନୁଧ୍ୟାନ କଲେ, 1240 କୋଟି ଟଙ୍କା DPR ବଢିଗଲା, ଏଠି ଫ୍ଲାଇଓଭର ହବ, ତଳେ ବସ୍ ଟର୍ମିନାଲ ହବ, ଉପରେ ବସ୍ ଷ୍ଟାଣ୍ଡ ହବ, ବସ୍ ସିଧାସଳଖ ଆସିକି ଆ ଉପରେ ରହିବ, ରେଲୱେ ଉପରେ 6-way lane ହବ, ସବୁ ପ୍ରକାର ପ୍ରସ୍ତାବିତ ହେଲା, ସବୁ ପ୍ରକାର ଯୋଜନା ହେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ପାଇଁ ଖାନଗର ଗଲା? ଏ ବି ଆଜି ଅଞ୍ଚଳବାସୀ ଶୁଣନ୍ତୁ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହେଉଛି ସାରା ଓଡ଼ିଶା, କାହିଁ ଭାରତ ବର୍ଷରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ପ୍ରସିଦ୍ଧ, ସେ ବସ୍ ଷ୍ଟାଣ୍ଡକୁ ଟିକେ ଆଉ ଟିକେ ଏଟା ଯେଉଁଥିପାଇଁ ପ୍ରସ୍ତାବିତ ଥିଲା, ଯାହା ପ୍ରସ୍ତାବିତ ଥିଲା ସେ ପ୍ରସ୍ତାବ ରହିଛି, 1240 କୋଟି କାଗଜ କଲମରେ ଆମେ ଯେତେବେଳେ ପ୍ଲାନ କରୁଛୁ ବିଭିନ୍ନ ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ, ବିଧାୟକ ଥିଲା ମହାପଞ୍ଚାୟତକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା କୁହାଯାଇପାରେ, ଯେଉଁ କଥା ପ୍ରଦୀପ ବାବୁ କହୁଛନ୍ତି ଯେ 840-1240 କୋଟିର ପ୍ରସ୍ତାବ ଥିଲା ଏଇଠି ଖର୍ଚ୍ଚ ହେବାର, କିନ୍ତୁ ବର୍ତ୍ତମାନ ତାର ଉତ୍ତର ଶାସକ ଦଳ ପାଖରେ ନାହିଁ। ପ୍ରଭାତ ବାବୁ କହିପାରୁନାହାନ୍ତି ଯେ ପ୍ରକୃତରେ ଏଠି 1240 କୋଟି ଖର୍ଚ୍ଚ ହେବ ନା ନାହିଁ, କିନ୍ତୁ ଖାନନଗରରେ 65 କୋଟି ଖର୍ଚ୍ଚ କରିବେ, କିନ୍ତୁ ସେଠି ଅଭିଯୋଗ ହେଉଛି 100 କୋଟିର ସମ୍ପତ୍ତି ନଷ୍ଟ କରି
65 crore खर्च करेंगे सेठी भांगे आउ गढ़े एटी भित्तिमि अच्छी एटी भित्तिमि अच्छी किंतु ये भित्तिमि को उपयोग करना ये अभोग स्थानीय लोकंर ये अभोग जो मैंने अच्छा पूर्वतन कर्पोरेटर ये अभोग हूँ कंग्रेस विधायक ये अभोग बीजेपी समस्त अभोग कितु शासक दल पाखे यार उत्तर ना जो प्रकृत एटी कौन हम एटी आंतराज्य बसस्टाण हम ना विश्वस्तरीय बसस्टाण हम एटी 840 crore खर्च हम ना 1240 crore खर्च हम समय सर महापंचायत को ये रखा नमस्कार।